ଧୂମପାନ ତମାଖୁ ସେବନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଏବଂ କ୍ୟାନ୍ସର ହେବାର କାରଣ। ମୁଁ କେବେ କେବେ ଭାବେ ଯେ ଏହି ସିଗରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ, ଏହା ମୋ ଷ୍ଟ୍ରୋକ୍ର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ, ଏହା ମୋ ଫୁସ୍ଫୁସ୍ କ୍ୟାନ୍ସରର କାରଣ ହେବ କି, ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର ନିକଟକୁ ନେଇଯିବ କି। ପରଥର ଯେବେ ଆପଣ ସିଗରେଟ୍ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ ଏହି ସିଗରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ। ଆଜି ହିଁ ତମାଖୁ ଛାଡ଼ନ୍ତୁ। ସହାୟତା ପାଇଁ 1800-112-356 ଉପରେ କଲ୍ କରନ୍ତୁ କିମ୍ବା ମିସ୍ କଲ୍ ଦିଅନ୍ତୁ 01122901701 ଉପରେ। ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁକିଛି କେତେ ଭଲ ଚାଲୁଥିଲା, ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାକୁ ତ ସବୁକିଛି ବଦଳେଇ ଦେଲା। ଏବେ ଏହି ବଢ଼ୁଥିବା କ୍ୟାନ୍ସରକୁ ମୋ ଚେହେରାରୁ କାଟିବାକୁ ପଡ଼ିବ। ଏବେ କିଛି ବି ପୂର୍ବ ପରି ରହିବ ନାହିଁ। ତମ୍ବାକୁ ମୋ ଜୀବନକୁ ନଷ୍ଟ କରିଦେଲା। ଗୁଟ୍ଖା, ତମାଖୁ, ଜାର୍ଦା, ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି। ସ୍ୱତନ୍ତ୍ର, ଏହାର କଥା ନିଆରା, ଦେଶର ସଂସ୍କୃତି, ସଂସ୍କାର, ରୀତିନୀତି ଇଏ ଆଜି ବି ନିଜ ଭିତରେ ବଞ୍ଚେଇ ରଖିଛି। ଆଜିର ଏ ଆଧୁନିକ ଯୁଗରେ ଏଠିକା ଲୋକଙ୍କ ପ୍ରକୃତି, ଅଭ୍ୟାସ, ପରମ୍ପରା କିନ୍ତୁ ବଦଳିନି। ଏଠିକାର ଜମିଦାର ଖାନଦାନ ସ୍ଥାନୀୟ ଲୋକଙ୍କର ବିଶ୍ୱାସର ପ୍ରତୀକ। ଏଠିକାର ଲୋକେ ବାଦବିବାଦ, କଳି ଝଗଡ଼ାର ସମାଧାନ କରିବାକୁ ଅଦାଲତ, କୋର୍ଟ କଚେରୀ, ପୋଲିସ ଥାନାକୁ ଯିବା ବଦଳରେ ଏଠିକାର ଜମିଦାରଙ୍କ ଦରବାର ଆଉ ପଞ୍ଚାୟତରେ ଅଭିଯୋଗ କରନ୍ତି। ପିଢ଼ି ପରେ ପିଢ଼ି ନ୍ୟାୟର ଆସନ ସମ୍ଭାଳିଥିବା ଏହି ଜମିଦାର ବଂଶର ନ୍ୟାୟାଧୀଶ ଏବେ ଅଛନ୍ତି ଜମିଦାର ସୂର୍ଯ୍ୟ ପ୍ରତାପ ରାୟ ଚୌଧୁରୀ। ବାଘ ଆସିଗଲା। ଡରିବାର କିଛି ନାହିଁ, ଏଠି ପରା ଅଜଗର ଅଛି। ମାମୁ, ତମେ ହଉଛ ଅଜଗର ନୁହଁ, ତମେ ଗାତୁଆ ମୂଷା। ପ୍ରେମ ସେ ରୁହ, ମୁଁ ପ୍ରେମ କହୁଛି। ହିସାବ ଜଲ୍ଦି ହିସାବ କରି କହ। ଆଜ୍ଞା, ଶଙ୍କରପୁର ବଡ଼ଗାଁ ପାଟଦେଇପୁର ଏ ଚାଷୀମାନେ ତାଙ୍କ ହିସାବ ବୁଝେଇ ଦେଇଛନ୍ତି, କିନ୍ତୁ ହରେକୃଷ୍ଣପୁର ଟଙ୍କାଟିଏ ବି ଦେଇନାହାନ୍ତି। ତୁ ତାଙ୍କୁ ମୋ କଥା ବୋଧେ କହିନୁ, ତାଙ୍କୁ ଅଜଗର କଥା କହିବୁ। ଏଇ ଶୁଣୁ, ତାଙ୍କୁ ଗୋଟା ଗେଳି ଦେବି। ମାମୁଁ, ତମେ କ'ଣ ବୁଝିପାରୁନ, ତାଙ୍କୁ ବା ଦିଆଡ଼ୁ ମାଡ଼ ପଡ଼ିଛି। ଗତଥର ମରୁଡ଼ି, ଏଥର ଆଜ୍ଞା ବଢ଼ି। ସେଥିପାଇଁ ଇନ୍ଦ୍ରଦାୟୀ ଜମିଦାର ନୁହେଁ। ଆଜ୍ଞା ଆଜ୍ଞା, ଏକଦମ ରାଇଟ୍। ଏଇ ତୁ ଟିକେ ଲେଫ୍ଟ କୁହା, ଏକଦମ ରାଇଟ୍। ଓହୋ, ତୁ କାଇଁ ମାଡ଼ି ଯାଉଛୁ? ବାବୁ ପ୍ରେମ କୁମାର, ତମେ ମୋ ଭଣଜା ହେଲେ କଣ ହବ? ଖାଲି ପ୍ରେମରେ ତମେ ଭାସୁଛ, ଭିତରକୁ ଜମାରୁ ପଶୁ। ଆରେ ବାବୁ, ଏଇ ଯୋଉ ଚକ୍ରବର୍ତ୍ତୀ ସୁଧରେ ଯେତିକି ଟଙ୍କା ଚାଷୀଙ୍କ ପାଖରୁ ଆଦା ହଉଛି, ସେଇଥିରେ ତ ସାନ ମାଲିକଙ୍କର ଖର୍ଚ୍ଚବାର୍ଚ୍ଚ ସବୁ ଚାଲିଛି ନା? ନହେଲେ ଜମିଦାର ବାବୁ ଯୋଉ ଖର୍ଚ୍ଚ ଦଉଛନ୍ତି ମାସକ ପାଇଁ, ସେଥିରେ ଦିନକର ଖର୍ଚ୍ଚ ପାଣି ଉଠିବନି। ଅଜଗର! ଆଜ୍ଞା ଆଜ୍ଞା, ଆପଣ ଯେତେ ବାଧ୍ୟ କଲେ ବି ସେମାନଙ୍କ ଅବସ୍ଥା ଖରାପ, ସେମାନେ ଦେଇପାରିବେନି। କର କେହି ଦିଏନି ମ୍ୟାନେଜର, କର ଆଦାୟ କରିବାକୁ ପଡେ। ହଁ, ସେମାନଙ୍କୁ ଯାଇକି କହିଦେବୁ ଏଇଟା ମୁଁ କହିଛି, ଏଇଟା ମୋ ଆଦେଶ। ଆଜ୍ଞା ଆଜ୍ଞା,
ए कथा मु लोक पठे सेमानन कहितिलि किंतु सेमाने कहले जे सेमानक पाखरे दिओळी दिमुटा खाइबा को भात नै जदी सानसाते हमकु बाध्य करिवे ताहले आमे जमीदारन क आगरे फेरा दहबु ए बोलाइ दा ओ ये तते कहिला कहत ना कृष्ण ए कृष्ण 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 तु मो नारे जमीदार को आगरे फेरा दबु एते साहस तो अत्याचार उभय देखी पारे तो मो काम रे बिना अधिकार रे बाधा दोजु तमे भी को अधिकार रे कोटे निरीह लोक को माडो मारुचो तमे तो कृष्ण काका को खाली माडो मारिनो तांको माडो मारी तमे जमीदार बंसर उच्च परंपरा रे कलंक बोलिचो चुप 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 तमको लाज लागिबा दरकार जो चासी मूल्यां को झाळा और रक्त रे तमे राजा भले बंचुचो तुमको किए सम्मान दब मन रख चोर जार मुलकतार जुग सरी जाए एबे सम्मान दब तो सम्मान मिल न अत्याचार करिबा ओ ताकु सहिबा उभय होची पाप चोर जार मुलकतार जुग सरी जाय छी एबे सम्मान दब तो सम्मान मे सम्मान मे सम्मान मे सम्मान मे सम्मान मे गार गोटे साधारण छियो मो प्रजा मानक सामना रे मते असम्मानित करिवो आज्ञा ढोकी दियंतु हजम होउनी रे भणजा ढोकीबे केमिति कोंडा बुझिलो मु कहली सांते बहुत समय ला धरले काले बासी हे जीव सेटा को ढोकी देबो कहली मैनेजर आज्ञा जहाँ आदेश देव कथा दिं तुरंत करू आप दाना खाऊ ना आपण मधुर पिछु ना आपे शांत हो जातु सान सांते दरजटा जी दे मलम टा से लगे ना माने आज्ञा से जो झी दाना विजय आपा ना हूँ जगन्नाथ पंडित भारी ज्ञानी आज्ञा भारी ज्ञानी भारी ज्ञानी गोटे माड़े आज्ञा ता ज्ञान घर को धुआं कर दे धुआं कर दबो ना निया कर दबो चुप कर निया मु न गई छी हां माने आज्ञा सब कथा शांत हूं कोई छी आपण जो व्यस्त होतनी सामान्य उठे झियोटा तार एते सास सी एते कथा करियो ताकू कोड़ा शास्ति दरकार कोड़ा शास्ति आसंत
ଭିତରକୁ ଆସନ୍ତୁ ସାନ୍ତ। ବିଜୟିନୀ ଯାହା କରିଛି ସେଥିପାଇଁ ମୁଁ ଦୁଃଖିତ। କ'ଣ କରିବି, ପିଲା ଲୋକ, ଦୁନିଆ କ'ଣ ବୁଝିନି। ମୁଁ ଜାଣିଛି ତମେ ଜଣେ ବିଦ୍ୱାନ, ଆମ ଲୋକଙ୍କୁ ଜ୍ଞାନ ବାଣ୍ଟୁଛ, ହେଲେ ନିଜ ଝିଅକୁ ତାହେଲେ ବହି ସବୁ ଏସବୁର କାରଣ ଏ ବହି ପଢି ପଢି ତା ଭିତରେ ବିଦ୍ରୋହର ନିଆଁ ଭର୍ତ୍ତି କରିଦେଇଛି। ସାନ୍ତେ, ଆଉ କେବେ ସେ ଏମିତି କରିବନି, ତାକୁ ଏଇ ଥରଟା କ୍ଷମା କରିଦେବ। ବାପା, ତମେ କ୍ଷମା ମାଗୁଛ କାହିଁକି? ମୁଁ କିଛି ଅପରାଧ କରିନି। ମୋ ପୁଅକୁ ବେଇଜ୍ଜତ କରିଛ, ଚାଷୀଙ୍କୁ ମୋ ବିରୁଦ୍ଧରେ ଉସ୍କେଇଛ। ଆରେ, ମୋ ଜମିରେ ଚାଷ କରି ମତେ ମୋ ଭାଗ ଦେବେନି, ଋଣ ପରିଶୋଧ କରିବେନି, ଆଉ କହୁଛି କ'ଣ ନା ମୁଁ କିଛି ଭୁଲ କରିନି। ଚାଷ ଜମି ଚାଷୀର ଜମିଦାର ମହାଶୟ, ଆପଣଙ୍କ ପାଇଁ ଜମି ହଉଛି ଖାଲି ଜମି, କିନ୍ତୁ ଚାଷୀ ପାଇଁ ଜମି ହଉଛି ମା। ଏସି ରୁମ୍ରେ ଆପଣ ଥଣ୍ଡା ପବନ ଖାଉଥିଲା ବେଳେ ଆପଣଙ୍କ ଜମିରେ କୃଷକ ଖରା ତରାରେ ରକ୍ତ ନିଗାଡ଼ି ଫସଲ ଫଳାଉଥାଏ। ବର୍ଷା ଦିନେ ବଜ୍ରପାତ ଯେତେବେଳେ ହୁଏ କୃଷକ ମରେ, ଆପଣ ନୁହନ୍ତି। ବନ୍ୟା ବାତ୍ୟା ଓ ମରୁଡ଼ିରେ ଚାଷୀର ସଂସାର ଉଜୁଡ଼ି ଯାଏ, ଆପଣଙ୍କର ନୁହେଁ। ମାଲୋ, ତମ ନାଁ କ'ଣ? ବିଜୟିନୀ। ତମେ ଯାହା କହିଲ ସେସବୁ ପାଇଁ ପ୍ରକୃତି ଦାୟୀ, ମୁଁ ନୁହେଁ। କିନ୍ତୁ ରାଜାଙ୍କ ଧର୍ମ ତ ପ୍ରଜାଙ୍କୁ ପାଳିବା। ଆଉ ପ୍ରଜାଙ୍କ ଧର୍ମ ରାଜାଙ୍କୁ ସମ୍ମାନ କରିବା, ତାଙ୍କୁ ଅପମାନ କରିବା ନୁହେଁ। ମାନ ସମ୍ମାନ ମଣିଷର ବ୍ୟକ୍ତିତ୍ୱ ସ୍ଥିର କରେ, ଧନୀ ଗରିବ ବିଚାରରେ ମିଳେନି। ବିଜୟିନୀ, ତମ କଥାରୁ ବିଦ୍ରୋହର ଗନ୍ଧ ଆସୁଛି, ତମକୁ ଶାସ୍ତି ମିଳିବା ଦରକାର। ସତ କହିବା ଯଦି ଅନ୍ୟାୟ ହୁଏ ତାହେଲେ ଆପଣଙ୍କ ଶାସ୍ତିକୁ ମୁଁ ପୁରସ୍କାର ଭାବେ ସ୍ୱୀକାର କରିନେବି। ମା, ତୁ ଟିକେ ଚୁପ୍ ରହ। ପଣ୍ଡିତେ, ନଦୀରେ ବନ୍ୟା ଆସିଲେ ବନ୍ଧ ବାନ୍ଧିବାକୁ ପଡ଼େ, ଠିକ୍ ସେମିତି ତମ ଝିଅକୁ ବି ବନ୍ଧନ ଦରକାର। ୟାକୁ ମୋ ଘରେ ବନ୍ଦିନୀ କରି ରଖ। ଜମିଦାର ସାନ୍ତକୁ କ୍ଷମା ମାଗେ ମା। ଆରେ ପଣ୍ଡିତେ, ଆପଣ ମୋ କଥାକୁ ଭୁଲ ବୁଝିଲେ। ମୁଁ ଆପଣଙ୍କ ଝିଅକୁ ମୋ ଘରର ବୋହୁ କରିକି ନେଇକି ଯିବାକୁ ଚାହେଁ। ମାଲୋ, ତମର କିଛି ଆପତ୍ତି ନାହିଁ ତ? ଇଏ ତ ଗରିବ ପାଇଁ ବହୁତ ବଡ଼ ସୌଭାଗ୍ୟ ସାନ୍ତେ। ଆରେ ପଣ୍ଡିତେ, ଏମିତି କୁହନ୍ତୁନି। ଯାହାର ଝିଅ ଏତେ ସାହସୀ ଏତେ ବିଦ୍ୱାନ, ସେ କେମିତି ଗରିବ ହେଇପାରିବ? ତମେ ଭଲ କରିକି ଶୁଣିନିଅ, ମୋ ପୁଅ କନିକ୍ସର ବାହାଘର ଗୋଟେ ଗରିବ ଆଉ ଭିକାରୀର ଝିଅ ସାଙ୍ଗରେ କେବେ ବି ହେଇପାରିବନି। ମନ୍ଦାକିନୀ, ତମେ ମତେ ଦ୍ୱନ୍ଦ୍ୱରେ ପକେଇଦେଲ, ମୁଁ ତାଙ୍କୁ କଥା ଦେଇସାରିଛି। ତମେ ନିଜ କଥା ରଖିବା ପାଇଁ ମୋ ପୁଅକୁ ବଳି ଚଢ଼େଇବାକୁ ଚାହୁଁଛ? ତା ମାନେ ତମେ କ'ଣ କହୁଛ, କନିଷ୍କ ତମ ପୁଅ ଆଉ ସମ୍ରାଟ ମୋ ପୁଅ? ହଁ, ତମ ପୁଅ ସମ୍ରାଟ। ତମର ଯଦି କଥା ରଖିବା ପାଇଁ ଏତେ ଇଚ୍ଛା, ତାହେଲେ ସେ ପଣ୍ଡିତ ଝିଅ ସାଙ୍ଗରେ ତମ ପୁଅର ବାହାଘର କରିଦେଉନ। ବିଜୟିନୀର ଶକ୍ତିଶାଳୀ ହାତରେ ତମ ପୁଅ ସମ୍ରାଟର ଭବିଷ୍ୟତ ସୁଧୁରିଯିବ। ଠିକ ଅଛି, ସେଇ ହବ। ଆପଣଙ୍କୁ ଯାହା ସବୁ କହିଥିଲି ମନେ ଅଛି ତ? ମୋର ସବୁ ମନେ ଅଛି। ତମେ ବି ବସ। ଆପଣ ବସନ୍ତୁ। ଚାପ୍ରଯୋଗୁ ତା ବୃଷକ ଚକୁର ନା
हाथ आगू दियंतु बाबू टिके हाथ बढ़ा हाथ बढ़ा आगू दियंतु हाथ रखंतु मदन मऊसा असल कथा हूँ जमीदार बड़ पु गोटे बाबू आपको चलिया पड़ो बड़ा बाबू आपको पड़ा जगन्नाथ पंडित एते ज्ञानी गुणी लोक ही झीटा को पैसा लो परे पर पागल हाथ टेकी देले बुलिया को आबा बाबू बाबा तमे एमिति कहा हाथ मो झीटा को टेकी देला केते कष्ट एमिति करिबा करू बेकारे पत्थर बांधि नाय के फिंगी दैत हा त बरम भलो होइत हा त बंद कर पुरोहित ये बाघर हो पारनी मुझे स्वप्न में भावि नी सूर्य प्रताप बाबू आप झील साथी बाहर को गोटे पगल को नहीं आसवे आपण को विश्वास करार फल कौन यही मत क्षमा करदे रे माँ चल कईटा खोली दे कि चल सात फेरा जाए सरनी सात कि एक घेरा कि फरक पड़े बापा मो बाघर मंत्र पढ़ सारी अग्नि को साक्षी रखी या स्वामी स्वीकार कर सारी बापा एवं मुवाहित आज जन सदवार सिंदूर पोछवार अधिकार कहार ना बापा भविष्य कथा भाव धोखा दिया विधि निर्देश बापा तमें चिंता करनि मो साथी मो आत्मविश्वास अच्छे आमको खाली तुम आशीर्वाद दरकार एबे मो स्वामी ही मोर भविष्य पुरोहिते विवाह विधि संपन्न करंतु बड़ाबू आपन बसिया पड़ो बाबू बसंतु जमीदार सांते मो झीर ख्याल रखिबे जगन्नाथ बाबू मु आपन कथा दउ आज ठारु आपन को झियो मो झियो आ गोटे अनुरोध करूची सांते कहंतु मो झीर गोटे बड़ा स्वप्न से बड़ा हाकिम हब ता पाठ पढ़ा केबे बंद करिबेनी समुदी मु आपन कथा दउ मोर विश्वास भी अछि विजयन खाली आपन को नुए मो वंशर भी गौरव बढ़ेबो देखिबे ता जोगु मो घर रा अंधार भी आलोकित हो जाए आपण मानक भितर अधिकांश मोर गुरुजन तेणु मते प्रणाम करी लज्जित करांतुनी बरंग आपण माने मो प्रणाम ग्रहण करंतु हय मऊसा जमीदार घर बड़ बो एते भद्र बहुमा देखा को खाली सुंदर नुहती मनटा भी आहुरी सुंदर आपण मैंने समस्ते होचंती मो परिवार आउ ए पूरा गाँव होची मो घर मते आशीर्वाद करंतु शेष निश्वास थिबा जाय मु आपण मानको झियो रूपरे
ମୋର ସବୁ କର୍ତ୍ତବ୍ୟ ପାଳନ କରିପାରେ। ଆଲୋ ନାଲୋ ଇଏ ଆସିଗଲେଣି କି? ଦେଖବା ଏଠି ମନ୍ଦା କିନି ଇଏ ତୁ ସିନା ସମ୍ରାଟକୁ ଜନ୍ମ ଦେଇନୁ, ହେଲେ ତୁ ତାର ମା ନା, ଏ ମାର କର୍ତ୍ତବ୍ୟ ତତେ କରିବାକୁ ପଡିବ ନା। ଆଉ ଏ ତତେ ଭଲ ଲାଗୁ କି ନ ଲାଗୁ? ତମେ ଠିକ କହିଲ ବାପା, ଆମ ପୁଅଟା ସିନା ପାଗଳ, ହେଲେ ବୋଉ କହିବ ମୁଁ ସାବତ ମା ବୋଲି ତାକୁ ବନ୍ଦେଇଲିନି। ଆସନ୍ତୁ ବୋହୂମା, ଆସନ୍ତୁ ଘର ଭିତରକୁ ଆସନ୍ତୁ। ସେଠି ବସିବ, ଚାଲ ଆସ, ଚାଲ ବସ ବସ। ଆଚ୍ଛା ତମେ ଏମିତି କାଇଁ ଭାବିଲ ମୁଁ ତମକୁ ମାରିବି ବୋଲି? ତମକୁ କିଏ କଣ ମାରେ? ହଁ ମୋ ଛୋଟ ଭାଇ କନିଷ୍କ ମତେ ବହୁତ ମାରେ। ତମ ଛୋଟ ଭାଇ ତମକୁ ମାରନ୍ତି କାହିଁକି? ମୁଁ ପାଗଳ ଟେ ନା, ମତେ ତ କର୍ତ୍ତବ୍ୟ କହିଥିଲି, ମତେ ସେ ବକା ବୋଲି ବକା ବକା ମୁଁ ବକା ମୁଁ ବକା। ଆରେ ତମ ବାପା ତାଙ୍କୁ କିଛି କୁହନ୍ତିନି? ମୋ ବାବା ତ କିଛି ବି ବୁଝିପାରନ୍ତିନି। ଆଉ ତମ ମା? ମା, ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ମା ଠାକୁର ପାଖକୁ ଚାଲିଗଲା, ଆଉ ସେଠୁ ସେ କେବେ ବି ଆସିବନି, କେବେ ବି ଆସିବନି। ନୂଆ ମା ମୋ ଉପରେ ବହୁତ ରାଗନ୍ତି, ମୋ ଉପରେ ପିସ୍ ବି ରାଗନ୍ତି। ତମକୁ କଣ ଏଠି କିଏ ଭଲ ପାଆନ୍ତିନି? ନା, ହେଲେ ତମେ ଭାରି ଭଲ, ତମେ ତମେ କେତେ ଭଲସେ ମୋ ସହିତ କଥା ହଉଛ। ତମେ ମୋ କଥା ତାହେଲେ ମାନିବ ନା? ଚାଲ ଚାଲ ଆମେ ବଗିଚାକୁ ଯାଇ ଖେଳିବା। ଆରେ କଣ ହେଲା?
ନିଷ୍କିନା ମତେ ପୁଣି ବହୁତ ମାରିବ। ଦେଖିବ ସେ କ'ଣ କରୁଛି, ଦେଖ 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 ମତେ ସେ କେତେ ମାରେ ଦେଖ। ସେ ଗୋଟେ ମଣିଷ ନା ପଶୁ, ତା ନା ତ କନିଷ୍କ। ଆଜିଠୁ ତମ ଉପରେ ହାତ ଉଠେଇବାକୁ କେହି ବି ସାହସ କରିପାରିବେ। ସାନ ସାନ୍ତେ ବୁଝିଲେ କି, ମାଙ୍କଡ଼ ବେକରେ ମୋତିର ମାଳ ପଡିଯିବା। ଆଜ୍ଞା। ଆଚ୍ଛା ତାହେଲେ ଆମେ ବି ଟିକେ ଦେଖିବା। ତମେ ବହୁତ ସୁନ୍ଦର, ତମେ ଆରେ ଓ୍ୱା ପିସୀମା, ମୁଁ ଶୁଣିଲି କୁଆଡେ ଆମ ଜମିଦାର ବାବୁ ମାଙ୍କଡ଼ ବେକରେ ଗୋଟେ ମୋତିମାଳ ପକେଇ ଦେଇଛନ୍ତି। ଆମ ବୋଉକୁ ବୋଧେ ତୋ କଥାଟା ଭଲ ଲାଗିଲାନି। ଆଲୋ ବୋଉ, କଣ ଚିହ୍ନି ପାରିଲୁନି କି? ଇଏ ପରା ତ ଦିଅର ବାବୁ। ଓଢ଼ଣା ଖୋଲି ଆମକୁ ଟିକେ ଚନ୍ଦ୍ରବଦନଟା ଦେଖା। କନିଷ୍କ, ତୁ ଏମିତି କଣ କହୁଛୁ? ତୁ ତ ଭାଉଜକୁ ଗୋଡ ଧରି ମୁଣ୍ଡିଆ ମାରିବା କଥା। ଆଚ୍ଛା ଏ ପିସୀମା, ଇଏ ତ ବାହା ହେଲା ପରେ ପୁରା ଚାଲାକ ହେଇଗଲାଣି। ପିସି, ଦିଅର ବାବୁଙ୍କୁ ବୁଝେଇ ଦିଅନ୍ତୁ ବଡ ଭାଇଙ୍କ ସହିତ କେମିତି ସଭ୍ୟତାର ସହ କଥାବାର୍ତ୍ତା କରାଯାଏ। ନିର୍ବନ୍ଧ ସମୟରେ ମୋ ଶ୍ୱଶୁର ମୋତେ ଗୋଟେ ସୁନାର ଚାପୁକ ଦେଇ କହିଥିଲେ, ଏ ଘରେ ଗୋଟେ ମସ୍ତ ବଡ଼ ଗଧ ଅଛି, ତାକୁ ସାବାଟ କରିବା ଦରକାର। ଏବେ ମୁଁ ବୁଝିପାରୁଛି ସେ ଗଧଟା କିଏ। ତୁ କାହାକୁ କ'ଣ କହୁଛୁ ବା? ରାତି ବହୁତ ହେଇଗଲାଣି, ଏବେ ଆପଣମାନେ ଏଠୁ ଆସିପାରନ୍ତି। ଭଦ୍ରାମି ଶିଖେଇବ ତାକୁ ମୁଁ ଏ ଜମିଦାର ପରିବାରର ଅଦବ କାଇଦା ଶିଖେଇବି। ବର୍ଷ ବର୍ଷ ଧରି ତତେ ଜମିଦାର ଗାଦିରେ ବସେଇବାର ଯୋଉ ସ୍ୱପ୍ନ ଦେଖିଛି, ତୁ ହବୁ ସୂର୍ଯ୍ୟ ପ୍ରତାପ ରାୟ ଚୌଧୁରୀଙ୍କ ଉତ୍ତରାଧିକାରୀ। ଦେଖ ଦେଖ ଦେଖ, ଏମିତି ରାଗରେ ଯାନା ଯାନା, ମୋ କଥା ଟିକେ ଶୁଣ ଶୁଣ ଶୁଣ। ଏବେ ଚାବୁକରେ ନୁହେଁ, ତତେ ଚାଲାକିରେ କାମ କରିବାକୁ ପଡିବ। ହାଲୋ ଅନାଲୋ, ଆରେ ମୋ ଧନ, ତୋ ମା ଯାହା କହୁଛି ସେ କଥା ତୁ ମାନେ। ତୋ ବାପ କାନରେ ଏମିତି ଅମୃତ ଢାଳେ ଯେମିତି ତୋ ଭାଇ ଭାଉଜ ପାଇକି ବିଷ ହେଇକି ବାହାରିବ। ବିଷ ବିଷ କବାଟ ବନ୍ଦ କରନି। ହଁ ପିସୀମା, ମୋ ପାଇଁ କ୍ଷୀର ନେଇକି ଆସିବେ। ମୁଁ ବି ତମ ପାଇଁ କ୍ଷୀର ନେଇକି ଆସିଛି। ନାଇଁ ମୁଁ ସେଇ କ୍ଷୀର ପିଇବିନି। ପିସୀମା ମୋ ପାଇଁ ଯୋଉ କ୍ଷୀର ନେଇକି ଆସିବେ ମୁଁ ସେଇଟା ପିଇବି। ପିସୀମା ମତେ କ୍ଷୀରରେ ନିଦ ଔଷଧ ପକେଇକି ଦିଅନ୍ତି। ନିଦ ଔଷଧ? ନିଦ ଔଷଧ ନ ଖାଇଲେ ମତେ ନିଦ ହୁଏନି। ଦେଖ ସେ ଥାକରେ ଅଛି, ନେଇକି ଆସ। ହେ ଭଗବାନ, ଏ ତ ଅଫିମ ଗୋଲି, ତମେ ତମେ ୟାକୁ ସବୁଦିନ ଖାଅ? ମୁଁ ତାକୁ ପିଲାଦିନୁ ଖାଉଛି। ଦିଅ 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 ମତେ ଦିଅ ଦିଅ। ଇଏ ହଉଛି ଅଫିମ ଗୋଲି, ହେଲେ ଆଜିଠୁ ତମେ ୟାକୁ ଆଉ ଖାଇବନି। ନାଇଁ ମୁଁ ଖାଇବି।
ଖୁଆଇଦେବି ମୁଁ ଶୁଆଇଦେବି ଆସ ବସ ତମେ ଚେଷ୍ଟା କର ନିଦ ନିଶ୍ଚୟ ଆସିବ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ମୋ ସାଧନାରେ ସଫଳ ହୁଏ ବୋହୂମା ଆପଣ ପଢ଼ୁଛନ୍ତି ଅଜଗର ଆଜ୍ଞା ସାନ ମାଲିକ ତୁ କେତେ ପାଠ ପଢୁଛୁ ରେ ବହୁତ ଚେଷ୍ଟା କରିକି କଷ୍ଟେ ମଷ୍ଟେ ପଞ୍ଚମ ପାସ୍ କରିଯାଇଛି ଏତେ ପାଠ ପଢୁଛୁ ଆଜ୍ଞା ମୁଁ ଶୁଣିଛି ଘଷି ତାଡ଼ିଲେ ଜାଳ ହୁଏ ଇଏ ପାଠ ପଢିଲେ କଣ ହୁଏ ରେ ସ୍ତ୍ରୀ ଲୋକମାନଙ୍କ ହାତରେ ଚଟୁ ଖଡିକା ଏସବୁ ଶୋଭା ପାଏ ନା ଇଏ ବହିପତ୍ର କଣ ଶୋଭା ପାଏ ଆପଣଙ୍କ ଭଳିଆ ଜ୍ଞାନୀ ଗୁଣୀ ପୁରୁଷଙ୍କୁ ବହିଟା ଶୋଭା ପାଏ ନା ଆଉ ଅଜଗର ଆଚ୍ଛା ତୁ ମତେ କହ ଏ ଝିଅ ପିଲାମାନେ ପାଠ ପଢି କଣ ହେବେ କିଛି ନାହିଁ ଉଦଣ୍ଡି ଉଗ୍ରଚଣ୍ଡୀ ଧୂଳିଗୁଣ୍ଡି ରଣଚଣ୍ଡୀ ସୁଧାକରାଣ୍ଡି ସରିଲା ନା ଆହୁରି ବହୁତ ଅଛି ଲାଷ୍ଟ କହୁଛି କଞ୍ଚା ଭେଣ୍ଡି ସେୟା ନୁହଁ ତ କଣ ଏଇ ଦେଖୁନାହାନ୍ତି କି ଦୁଇ ଅକ୍ଷର ପାଠ ପଢିଦେଲେ ଆଜିକାଲି ଝିଅ ଗୁଡା ଇନ୍ଦ୍ରଚନ୍ଦ୍ର ମାନୁନାହିଁ ଅମାନ୍ୟ କରିବାଟା ଅଜ୍ଞାନ ଶିଖାଏ ଜ୍ଞାନ ନୁହେଁ ଆଉ ରହିଲା ସ୍ତ୍ରୀ ଲୋକଙ୍କ ହାତରେ ବହି ଧରିବା କଥା ଆମ ଦିଅର ବାବୁ ବୋଧେ କେବେ ମା ସରସ୍ୱତୀଙ୍କ ଛବି ମୂର୍ତ୍ତିକୁ ଦେଖିନାହାନ୍ତି ବିଣା ପୁସ୍ତକ ଧାରିଣୀ ମା ସରସ୍ୱତୀ ଅବଶ୍ୟ ଗଧଗୁଡ଼ା ତ ଅନ୍ୟର ପଡ଼ିଆରେ ଘାସ ଚରୁଥାଏ ସେମାନେ ସରସ୍ୱତୀଙ୍କୁ ଦେଖିବେ କେମିତି ମାଡ଼ଟା ଜୋର ବାଜିଲା ବୋଧେ ଆଜ୍ଞା ବିରୁଡ଼ି ବସା ମାରିବ ନିଶ୍ଚୟ ତା ଆଗରୁ ପଳେଇଯିବା ଆଜ୍ଞା
ବୋହୂମା କି ଜବାବ ଦେଲ ମ? ବୋହୂମା ନୁହ, ଭାଉଜ ବୋଲି ଡାକି ପାରିବ। ଭାଉଜ, ଗୋଟେ କଥା କହିବି, ତମେ ତ ବାହା ହେଇସାରିଲଣି, ପୁଣି ଥରେ କଣ ପାଇଁ ପାଠ ପଢୁଛ ଯେ? ମୋ ଜୀବନର ଗୋଟେ ସ୍ୱପ୍ନ ଅଛି ଆଇଏଏସ୍ ହବାର। ତା ଛଡ଼ା ବାହା ହେଇଗଲା ପରେ ଗୋଟେ ଝିଅର ଜୀବନ ସେଠି ସରିଯାଏନି। ବିଦ୍ୟା ହାସଲ କରିବା ପ୍ରତ୍ୟେକ ଝିଅର ଅଧିକାର। ଆଚ୍ଛା ଚୁମକି, ତୁ କୋଉ ଯାଏଁ ପାଠ ପଢିଛୁ? ମୁଁ ଏଇ ଅ ଆ କ ଖ ଯାଏ ଆଉ କେତେ ପାଠ ପଢିବି? କାହିଁକି କାହିଁକି ନା ଭାଉଜ, ଆମ ଗାଁରେ ନା ହାଇସ୍କୁଲ ନାହିଁ, ଆଉ ଯୋଉଠି ହାଇସ୍କୁଲ ଅଛି ସିଏ ଯାଇକି 15 ମାଇଲ ଦୂରରେ ଅଛି। ଆଉ ଜାଣିଛ ଭାଉଜ, ମୋ ଭଳି ନା କେତେ ଝିଅଙ୍କର ପାଠ ପଢିବାକୁ ଇଚ୍ଛା, ହେଲେ ସିଏ ହେଇପାରୁନି। ଠିକ ଅଛି, ମୁଁ ତମମାନଙ୍କୁ ପାଠ ପଢେଇବି। ଏମା ସତରେ ଭାଉଜ, ତମେ ଆମକୁ ପାଠ ପଢେଇବ? କାଲି ଆମ ବଗିଚାରେ ମୁଁ ପାଠ ପଢେଇବି, ପ୍ରତିଦିନ ସକାଳୁ 3 ଘଣ୍ଟା। ଗାଁର ଯୋଉ ଝିଅ ବୋହୂଙ୍କ ଇଚ୍ଛା ସେମାନେ ଆସିକି ପାଠ ପଢିପାରିବେ। କଣ କହିଲୁ ତୁ? ଏ ଜମିଦାର ଘରଟାକୁ କଣ ବୋଲି ଭାବିଲୁ କି? ତୁ କଣ ଗାଁ ଲୋକଙ୍କୁ ଆଣି ଘରେ ପୁରେଇବାକୁ ବାହାରିଲୁଣୁ? ପିସୀମା, ବିଦ୍ୟା ଦାନ କରିବା ସବୁଠୁ ବଡ ପୁଣ୍ୟ। ବାପାଙ୍କ ଖୁସିରେ ଆପଣମାନଙ୍କ ଆଶୀର୍ବାଦ ନେଇ ମୁଁ କାଲିଠୁ ପଢିବା ଆରମ୍ଭ କରିବି। କାଲିଠୁ ଆମ ବଗିଚା ହବ ବନ ବିଦ୍ୟାଳୟ। ବଢିଆ ଲାଗୁଛି ବିଜୟନୀ, ମତେ ଏଗୁଡ଼ାକୁ ସବୁ ପଢିବାକୁ କହିଛନ୍ତି। ବଢିଆ ଲାଗୁଛି, ମୁଁ ଆକୁ ନ ଦେଖିକି କହିଲି। ବୁଝିଲେ ସାନ ମାଲିକ, ଏ ପାଗଳ ମାନେ ଯଦି ପାଠ ପଢିବେ ଦୁନିଆ ଆଉ ରହିବ ଟି? ଅଜର ଭାଇ, ପଟ ନହେଲେ ସେପଟ, ଡେଲି ଲାଇ ନିଜେ ପୋଡ଼ି ହିଁ ମରିବ, ନହେଲେ ଦୁନିଆକୁ ଜଳେଇ ଦେବ। ସୂର୍ଯ୍ୟ ଆଜି ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି। ନୋ ପାପା, ପାଗଳ ପିଠିରେ କିଛି ଦିନ ହେଲା ବାଜି ନାହିଁ ତ? ବାଜି ଗଲ ନା ସବୁ ଠିକ ଠିକ କଥା କହିବ। ଯାହାକୁ ଯାହା ପାଠ ଦିଆ ହେଇଛି ମନ ଦେଇ ସମସ୍ତେ ପଢ଼। କାଲି ମୁଁ ପଚାରିଲେ ଯେମିତି ଠିକ ଠିକ ସମସ୍ତେ ଉତ୍ତର ଦେବ। ଯେତେବେଳେ ଛୋଟ ଭାଇ ହେଇକି ବଡ ଭାଇକୁ ନିର୍ଦ୍ଦୟ ଭାବେ ମାରିପାରୁଛି, ସେ ତ ମା ପରି ବୋହୂଟିଏ, ସେ ତାକୁ ତା ଦଣ୍ଡର ଶାସ୍ତି ଦେଲେ କି ଭୁଲ? ଯାହା ହଉଛି ଠିକ ହଉଛି। ଲକ୍ଷ୍ମୀ
क्षमाएषु धरित्री भंडारो नारी पाई पुरुषर जीवन सुंदर जीवन सुंदर हृदय रे भरी चीता से ने हो आदर अजर हो लतुर शंखा सिंदूर अजर हो लतुर शंखा सिंदूर बजर हौल तोर शंखा सिंदूर बजर हौल तोर शंखा सिंदूर परीक्षा हॉल रे बहुत समय रहबे तमे एका एका बोर हे जबो ना तमे चुवाड चुवाड छिबो मु सब बेर तमे सांगरे छिबे आमो कुल देवतार मंदिर केवल आमर नु सारा अंचल रो गौरव तार हीरक जयंती खूब धूमधाम रे पालन करा जाए आउ एटा आमो समस्तंकर दायित्व हातरे मात्र गोटे सप्ताह हेलो अन्नालो ए की कथा कहउछ तू आ हमो कनिष्क थाउ थाउ
ତୁ କାଇଁ ଏତେ କଥା ଚିନ୍ତା କରୁଛୁ? ଆରେ ଭାଗ୍ୟ ଦୋଷର ସିନା ବଡଟା ପାଗଳ ହେଇଗଲା, ହେଲେ ଆମର ଏଇ କନିଷ୍କ ଜାଣ ତୋ କୁଳ ଉଜ୍ଜଳ କରିବ। अरे बोमा, तमे आसी गलनी? सेठी सब ठीक ठाक हे गेला तो? हां बाबा, आपण का आशीर्वाद रो परीक्षा बहुत भल हे छे। हां, किंतु बाबा फेरिला बेले गां लोकन को देखि मो मन बहुत दुख हला। पीबा पई पानी नाही, रास्ता घाट रो एते अभाव, शिक्षा दीक्षा रो अभाव, हातरे कामो भी नाही। हे प्रजा को प्रजा को बढे रहया को दे, किंतु सही जोता छेड़ी गले चालू चालू छुंटी मुह माड़ी पड़ीबार आशंका अछि। दियर बाबू, सीमा भितरे रुह बहु, नहले मंदा किनी अलो अन्नालो अलो ते एड्डे मुखर बुझेलो राइज चलेबा माइपी लोकर काम नुएबा। बहु जा कहउछि ठीक कहउछि, कनिष्का सेमानंकर भी उन्नति हेबा दरकार। राजार धर्म प्रजार पालन, शोषण नुहे बाबा। मु तम कथा रे एकमत। आसंता सप्ताह रे आम कुलदेवता मंदिर रे हीरक जयंती पालन हबो, बुझिलु? एमएल भानु प्रताप से जोग देवा पे प्रस्तुत हेछते। ए सब समस्या सेतिक बोल तांको मु जणे। एटा बहुत बढ़िया हबो। आउ गोटे दायित्व तुमको दूसरे एमएलए को स्वागत आउ स्वागत भाषण तमें दब। आश्चर्य होते जे मु एमएलए महोदय को फूलमाल न पिंधे या कहीं पिंधेली। ये होचंती शिल्पी कृष्णचंद्र महाराणा, जो मंदिर आज हीरक जयंती पालन करंदिर को यही शिल्पी गढ़ी निज रक्त को पाणी कर। तेणु प्रथम फूलमालार हकदार होती अवहेलित शिल्पी कृष्ण महाराणा। ठीक ठीक, एकदम ठीक। मु चाहे मो निर्वाचन मंडल सबु शिल्पी कलाकार सम्मान पा। नमस्कार, अतिथि को स्वागत करिवार दायित्व मते दिया जाय छे। एतरे सबु लिखा है जी, खाली पढ़ी दियो तू। केउ भले मु आज स्वागत करबी एमएलए महाशय को? स्वागत करिबे ए अंचलर हजार हजार गरीब लोकंक भोकिला पेट आ तातिला लुहरे। मु आज आपनको प्रश्न करछि सर, ए निर्वाचन मंडलीर 3,45,523 जन वोटर आपनको वोट दे गत निर्वाचन रे विजयी करथिले। खाली एथर नहि, गत दी थर आपन विजय होइ शासन गादी रे बसिछन्। आपणको जितेले लोकमानक समस्या दूर हेबो बोली लोके भरोसा करे आपणको बारंबार तांको मूल्यवान भोट देइचंती, किंतु प्रतिथर आपण तांको निराश करुचंती, सेमानको भरोसा भांगुचंती। काहे कि ये सब कोन चलजी बंद करो। उत्तम सर, तमे बते जमीदार कहाबेले रो बाहर को भारी नमा। आज लोकों पाखे कलर टीवी अच्छे, कोठा घर अच्छे, मोबाइल फोन अच्छे, लोके ब्रांडेड ड्रेस पिंचुंती, पिज्जा बर्गर खाउचुंती, लोकों स्टैंडर्ड ऑफ लिविंग बहुत बढ़ी जाइछे।
କୌଣସି ଚାଷୀ ପିଜା ବର୍ଗର ତ ଦୂରର କଥା, ଦି ବେଳା ଦି ମୁଠା ପେଟ ଭରି ଖାଇବାକୁ ପାଉନାହାନ୍ତି। କୋଉ ଶ୍ରମିକ କାର୍ରେ ବୁଲେନି, ବରଂ ଟାଣ ଖରାରେ ରକ୍ତକୁ ପାଣି କରି ଶ୍ରମ କରୁଥାଏ। ଧନୀ ଆହୁରି ଧନୀ ହେବାରେ ଲାଗିଛନ୍ତି, ଆଉ ଗରିବ ଦାଣ୍ଡରେ ଆସି ଛିଡ଼ା ହେଇଛନ୍ତି। ଗାଁ ଲୋକ ଆଜି ବି ପଶୁଭଳି ବସ୍ରେ ଭର୍ତ୍ତି ହେଇଯାଉଛନ୍ତି, ଗର୍ଭବତୀ ମହିଳାମାନେ କାନ୍ଧରେ ବୁହା ହେଇ ନହେଲେ ଟ୍ରଲିରେ ବସ୍ତା ପରି ଲଦା ହେଇଯାଉଛନ୍ତି। ଆଉ ଆଜି ବି ଗାଁ ଲୋକଙ୍କ ହାରାହାରି ଦୈନିକ ମୁଣ୍ଡ ପିଛା ଆୟ 20 ଟଙ୍କାରୁ ବି କମ୍। ମୁଁ ଏସବୁ ମନକୁ କହୁନି ସାର୍, ୟାର ସବୁ ରିପୋର୍ଟ ମୋ ପାଖରେ ଅଛି। ମୁଁ ସବୁ ଶୁଣି, ଏସବୁ ଯଦି ସତ ହେଇଥାଏ ତାହେଲେ ମୁଁ ତାର ପ୍ରତିକାର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। କଥା ଦଉଛି, ଆପଣ ମୋ ବୋଉ କଥା କିଛି ଖରାପ ଭାବିବେନି, ସେ ଯାହା କହିଲା ତା କଥା କିଛି ମନରେ ଧରିବେ ନାହିଁ। ମୋର ବିନତି ଆପଣଙ୍କୁ, ଆପଣଙ୍କ ବୋଉର କଥାକୁ ମୁଁ ଖରାପ ଭାବିନି ସୂର୍ଯ୍ୟପ୍ରତ ବାବୁ, ବରଂ ସେ ବର ଆଖି ଖୋଲି ଦେଇଛି। ହଁ, ମୁଁ ଗୋଟେ କଥା ଲକ୍ଷ୍ୟ କରିସାରିଲିଣି, ବିଜୟିନୀ ଭିତରେ ନେତୃତ୍ୱ ନେବାର ବେଶ ଦକ୍ଷତା ଅଛି, ଶାସନ କରିବାକୁ ସେ ପ୍ରସ୍ତୁତ, ଖାଲି ଆସନଟିଏ ଦରକାର, ସେ ଇତିହାସ ରଚିପାରିବ। ନମସ୍କାର, ଆସୁଛି। ସାନ୍ତେ, ଆପଣ ଶାନ୍ତ ହୁଅନ୍ତୁ, ନହେଲେ ଆପଣଙ୍କ ବିପି ବଢ଼ିଯିବ। ଦେଖିଲ ପିସିମା, ତମେ ସେଠି ଦେଖିଲ ସେ ପଣ୍ଡିତ ଝିଅ କଥାରେ ଲୋକମାନେ ସେଠି କେମିତି ତାଳି ମାରୁଥିଲେ। ଇଚ୍ଛା ହଉଥିଲା ବମ୍ ପକେଇଦେବା ପାଇଁ। ଓହୋ, କାଇଁ ବ୍ୟସ୍ତ ହଉଛନ୍ତି ଛୋଟ ମାଲିକ? ଟିକେ କହିଲେ ଲୋକ ଗୁଡାଙ୍କୁ ମାରିଦେଲେ ଆପଣ ଶାସନ କାହାକୁ କରିବେ? ବ୍ୟସ୍ତ ହୁଅନ୍ତୁନି, ସମୟ ଆସିବ, ସେମାନେ ସବୁ ଏଇ ଅଜଗର ପେଟକୁ ହିଁ ଯିବେ। ଠିକ ଠିକ, ଅଜଗର ଭାଇ ଠିକ କଥା କହିଛ। ମୁଣ୍ଡ ଗଣ୍ଡି କହିଛି, ସେ ଟୋକି ଯେମିତି ଗଡ଼ଗଡ଼ ହେଇ କହି ଯାଉଥିଲା ନା, ମୋର ତ ମନ ହଉଥିଲା ସେ ଗଲୁକୁ ଗଲୁକୁ ଦି ଚକଡ଼ି ଦେଇଥାନ୍ତି, ଖାଲି ନିଜକୁ ସମ୍ଭାଳି ଦେଲି ବୋଲି। ହଁ, ଆମକୁ ଏବେ ସମ୍ଭାଳି ରହିବାକୁ ହିଁ ପଡିବ। ମୋ ପୁଅ କନିଷ୍କ ଥରେ ଜମିଦାର ଗାଦିରେ ବସିଯାଉ, ବାସ୍ ମୋର ଖାଲି ସେଇ ଦିନକୁ ହିଁ ଅପେକ୍ଷା। ହେଲେ କେମିତି ମା, କେମିତି କହ, ଲୋକମାନେ ତାକୁ ମୁଣ୍ଡରେ ବସିଛନ୍ତି, ହେଲେ ଦିନକୁ ଦିନ ତ ତା ଲୋକପ୍ରିୟତା ବଢି ଚାଲିଛି। ହେଲୋ ଅନାଲ, ବଢୁନି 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 ନାରୀ ବାପ ବଢୁନି, ଆରେ ପିପୁଡ଼ିର ଡେଣା ଉଠୁଛି। ମରିବ ମରିବ, ସେ ନିଶ୍ଚୟ ମରିବ। ହଁ, ମୁଁ ଗୋଟେ କଥା ଲକ୍ଷ୍ୟ କରିସାରିଲିଣି, ବିଜୟିନୀ ଭିତରେ ନେତୃତ୍ୱ ନେବାର ବେଶ ଦକ୍ଷତା ଅଛି, ଶାସନ କରିବାକୁ ସେ ପ୍ରସ୍ତୁତ, ଖାଲି ଆସନଟିଏ ଦରକାର, ସେ ଇତିହାସ ରଚିପାରିବ। ନମସ୍କାର, ନମସ୍କାର। ହଉ ହଉ ହଉ, ଆଜି ମୁଁ ତମମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଡାକିଛି। ବୟସ ଅପରାହ୍ନରେ ମୁଁ ପହଞ୍ଚି ସାରିଛି, ଆଉ ଏତେ ବଡ଼ ଜମିଦାର ସମ୍ଭାଳିବା ପାଇଁ ମୋ ପାଇଁ କଷ୍ଟକର ହୋଇସାରିଛି, ତେଣୁ ମୁଁ ମୋର ଉତ୍ତରାଧିକାରୀକୁ ଦାୟିତ୍ୱ ଦେବା ପାଇଁ ଚାହେଁ। ଆଉ ଆମ ବଂଶ ପରମ୍ପରା ଅନୁଯାୟୀ ସବୁବେଳେ ବଡ଼ମାନେ ହିଁ ଜମିଦାରୀ ଦାୟିତ୍ୱ ନେଇଥାନ୍ତି, ଆଉ ସେ ପରମ୍ପରାକୁ ସମ୍ମାନ ଦେଇ ମୁଁ ମୋର ଉତ୍ତରାଧିକାରୀକୁ ବାଛି ସାରିଛି, ଯିଏ ଆଜିଠାରୁ ତମମାନଙ୍କର ସୁଖ ଦୁଃଖ ଅଳିଅର୍ଦ୍ଦଳି ସବୁ ବୁଝିବେ। ଆଉ ମୁଁ ନିଷ୍ପତ୍ତି ନେଇସାରିଛି,
ଉତ୍ତରାଧିକାରୀ ହେଉଛି। ବିଜୟନୀ ରାୟ ଚୌଧୁରୀ। ବାପା ଇଏ ଆପଣ କଣ କହୁଛନ୍ତି? ଆପଣ ମତେ ସେ ଦାୟିତ୍ୱ ଦିଅନ୍ତୁନି ବାପା। ମନା କରନ୍ତୁନି ମା ସାନ୍ତାଣି, ଏଇ ଲୋକମାନେ ଖିଆ ପିଆ ଖର୍ଚ୍ଚ ନେଇ ଭଡ଼ାରେ ଆସିନାହାନ୍ତି। ଏମାନେ ଆସିଛନ୍ତି ତାଙ୍କ ନୂଆ ଜମିଦାରଙ୍କୁ ଦେଖିବା ପାଇଁ ନିଜ ଇଚ୍ଛାରେ। ଦେଖନ୍ତୁ ଆପଣଙ୍କ ନାଁ ଶୁଣିବା ମାତ୍ରେ ସେମାନଙ୍କ ମୁହଁରେ କେମିତି ଖୁସି ଖେଳିଯାଉଛି। ଆପଣ ବହୁତ ଭଲ, ଆପଣ ହିଁ ସେମାନଙ୍କ ଭବିଷ୍ୟତକୁ ସୁଧାରି ପାରିବେ। ଆକୁ ଦେଖନ୍ତୁ, ଇଏ ବି ସେମାନଙ୍କ ସହିତ ଆସିଛି। କାହିଁକି ଆସିଛି ଆପଣ ତାକୁ ନିଜେ ପଚାରନ୍ତୁ। ଆମ ଗାଁ ବି ମୋ ଭଳିଆ ପଙ୍ଗୁ ହେଇଯାଇଛି, ଆପଣ ଏହାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ମାଲୋ, ଶାସନର ଗାଦି ଫୁଲର ଆସନ ନୁହଁ, କଣ୍ଟାର ଆସନ। ଜାଣିଛି ବାବା, ନ୍ୟାୟ କରୁଥିବା ଲୋକ ପାଖରେ ସମ୍ପର୍କ ଓ ଆବେଗର କୌଣସି ଜାଗା ନାହିଁ। ଜୀବନ ଚାଲିଯିବ ପଛେ ମୋ ଶାସନରେ ଅନ୍ୟାୟର କୌଣସି ସ୍ଥାନ ରହିବନି। ପ୍ରଣାମ ପିସା। ଏଇଟା ବିଜୟନୀ ରାୟ ଚୌଧୁରୀର ସାମ୍ରାଜ୍ୟ, ଏଇଠି ଅନ୍ୟାୟର କୌଣସି ସ୍ଥାନ ନାହିଁ। ଏଇଠି ପ୍ରଜା ହେଉଛନ୍ତି ଅସଲ ରାଜା, ଆଉ ରାଜା ହେଉଛନ୍ତି ପ୍ରଜାଙ୍କ ସେବକ। ଭାରି ଶୋଷ ବେଳେ ତୁ ମିଠା ମୟୀ, ରାଜଜେମା ରାଜଜେମା ରାଜଜେମା। ଦୁଃଖରେ ତୁ ଆମ ସୁଖର ଗାଁ, ଲୁହରେ ତୁ ଆମ ହସ ପରୁଆ। କେବେ ସୁନା ଝିଅଟି ତୁ, କେବେ ସୁନା ଭଉଣୀଟେ ତୁ, କେତେବେଳେ ପୁଣି ନମସ୍କାର। ଈଶ୍ୱର ନାରୀକୁ ସବୁଠୁ ବଡ ଦାୟିତ୍ୱ ଦେଇଛନ୍ତି, ସୃଷ୍ଟିକୁ ଆଗକୁ ବଢ଼ାଇବାର ଦାୟିତ୍ୱ। ତେଣୁ ନିଜ ପରିବାର, ନିଜ ଗାଁ, ନିଜ ଦେଶକୁ ଆଗେଇ ନେବାର ଅଧିକାର ତାର ରହିବନି କେମିତି? ଆମକୁ ସଶକ୍ତ ହେବାକୁ ପଡ଼ିବ, ପୁରୁଷ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବାକୁ ହେବ। ଯେତେବେଳେ ନାରୀଟିଏ ସାବିତ୍ରୀ ପାଲଟି ଯାଏ, ସେତେବେଳେ ଜମ ବି ଛାଡ଼ି ଚାଲିଯାଏ। ଆଉ ତମେ ସମସ୍ତେ ଯେତେବେଳେ ଏକାଠି ହବ, ଏଇଠୁ ସବୁ ଅନ୍ୟାୟ ଦୁଃଖ ପଳେଇଯିବ। ମନ୍ଦିରର ଦେବୀ ଶୁଣୁ କି ନ ଶୁଣୁ, ଆମ ଡାକ ଡାକିବା ଘରୁ ଜାଣିପାରୁ ଦୁଃଖ। ପୁନି ଆକାଶୀ
सुखी न सुखी भी जनू हसी हसी आमो किनी मिलु मन निराशा भीतरे तू आम आशा मरुभूमि रे तू मगुर वर्षा केबे सुना फुलटिए तू केबे सुना परिटिए तू तते केबे भूली दोषी को दंड दे परिबा आ भूल को सुधारी परिबा सेति पै म गोटे उपाय भाबी छी अभिजोग बक्स पीबा पानी जदि नाही कि ट्यूबवेल खराब हे पड़ छी रास्ता जदि ठीक नाही बाबू माने जदि लांच नउ चंति कि काम करु नाहंती के जदि को महिला को अपमान दे छी कि चोरी तस्करी कर छी एमिति कि मु भी किछि भूल करे तमे माने आदौ न डरी अभिजोग लेखि ए बक्सरे पके दबो 24 घंटा भितरे मु ता उपर कार्यानुष्ठान ग्रहण करबो जो दिन अभिजोग कमि जाय ए कंप्लेन बक्स खाली पड़िबो सेहि दिन हि मु भाबिबि मु मो कर्तव्य ठीक करिछि मो पै खाली तमे मो भाग्य नय सौभाग्य मो आशीर्वाद सबबेले तमे सहित अछि विजय हो
ଅପମାନ ଦେଉଛି କି ଚୋରି ତସ୍କରୀ କରୁଛି, ତମେ ମାନେ ଆଦୌ ନ ଡରି ଅଭିଯୋଗ ଲେଖି ଏଇ ବାକ୍ସରେ ପକେଇଦବ। 24 ଘଣ୍ଟା ଭିତରେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆରେ ମୋ ଭାଇଟା କ'ଣ, ମୁଁ କିଛି ବୁଝି ପାରୁନି। ଘରର ବୋହୂଟା ତାକୁ ନେଇ ଦାଣ୍ଡରେ ଠିଆ କରିଦେଲାଣି, ତାପରେ ବି ସିଏ କହୁଛି ସିଏ କୁଆଡେ ଉତ୍ତରାଧିକାରିଣୀ। ଆଉ ମଞ୍ଚାରୁ ପଡି ମାମୁ ମଲା ତୈବ ମତେ ବଞ୍ଚେଇଲା। ଅଜର ଭାଇ, ଏ ଯୋଉ ମାମୁଟା ମଞ୍ଚାରୁ ପଡିବ କେମିତି? ଚକଲାଟା, ଆରେ ଆମେ ଲୋକମାନଙ୍କ ଭିତରେ ଦଙ୍ଗା ଫିସାଦି ଗଣ୍ଡଗୋଳ ଝଗଡା ଛଟି ଏମିତି କରେଇଦବା ଯେ ସମସ୍ତ ତ ଭାବିବେ ଏ ବିଜୟୀନ ଲୋକ କରୁଛନ୍ତି। ଏଇଟାକୁ ନିଶା ଚଢିଗଲାଣି ଆଉ ଗଧ, ଅବିକା ସବୁ ଲୋକମାନେ ବିଜୟିନୀ ପଟିଆ, ତମମାନଙ୍କ ପଟରେ କେହି ନାହାନ୍ତି, ଗାଁରେ ତମମାନଙ୍କୁ କେହି ପୁରେଇ ଦେବେ ନାହିଁ। ଆରେ ଆଉ ଗୋଟେ କିଛି ଭାବୁନୁ, ଆଜି ରାତିଟା ମୋର ରଙ୍ଗୀନ ରେକର୍ଡ, କାଲି ଯାହା ହବ ଦେଖାଯିବ। ବାବୁ କକନ ଦରକାର ଲାଗି ମାନେ କିଛି କହୁଥିଲେ କି, କିଛି କାମ ଅଛି କି? ଆଜି ଢକି ଦିଅ। ବରଂ ଏମିତି କାମ କରିବା ସେ ଆପେ ଆପେ ଗାଦିରୁ ଖସିବ। ମଞ୍ଚାରୁ ପଡି ମାମୁ ମଲା, ତୈବ ମତେ ବଞ୍ଚେଇଲା। ଘଣ୍ଟେ ପରେ ଯାଉଛି ବୋମାଙ୍କ ପାଖରେ ସବୁ କଥା କହିବି, ଆଉ ଆଉ ସାରା ଗାଁରେ ତମକୁ ମୁଁ ବେଜିତ କରିବି, ଛାଡ଼ିବିନି ମୁଁ ତୁମକୁ, ଛାଡ଼ିବିନି ଛାଡ଼ିବିନି ତମକୁ ମୁଁ ଛାଡ଼ିବିନି। କଣ ହେଇଛି କଣ ହେଇଛି ବୈଷ୍ଣୁ ବଜା? ସାନ ବାବୁ ମୋ ନାତୁଣୀକୁ କଣ କରୁଛି ସେ? ମୋ ନାତୁଣୀକୁ ଆପଣ ଏହାର ନ୍ୟାୟ ବିଚାର କରନ୍ତୁ ବୋମା। ଏଇ ଅଭିଯୋଗର କେହି ସାକ୍ଷୀ ଅଛନ୍ତି? ମୁଁ ସାକ୍ଷୀ। ଚମକି
ଆପଣ ତାର ଅଜା, ତେଣୁ ଆପଣଙ୍କ ସାକ୍ଷୀକୁ ଗ୍ରହଣ କରାଯାଇପାରିବନି। ଆଉ କିଏ ସାକ୍ଷୀ ଅଛନ୍ତି? ମୁଁ ଅଛି ରାଣୀ ମା, ମୁଁ ଦେଖିଛି। ତମେ କଣ ଦେଖିଛ ମା? ମୁଁ ଦେଖିଲି ଏ ଲୋକ ଦିଦିଙ୍କ ପାଟି ବନ୍ଦ କରି ଘର ଭିତରକୁ ନେଇଗଲେ, ଆଉ କବାଟ ବନ୍ଦ ବି କରିଦେଲେ। ଦିଦି ବଡ଼ ପାଟି କରି ଚିତ୍କାର କରୁଥିଲେ, ଆଉ ସେଠି କେହି ନଥିଲେ। ତାପରେ ଇଏ ବାହାରକୁ ଆସିଲେ, ଆଉ କାନ୍ଦି କାନ୍ଦି କହୁଥିଲେ ମୋର ସବୁ ସରିଗଲା, ମୁଁ ବରବାଦ ହେଇଗଲି। କନିଷ୍କ କନିଷ୍କ କନିଷ୍କ, ତମେ ଏମାନଙ୍କୁ କଣ ବୋଲି ଭାବିଛ? ଏ ଗାଁ ଲୋକଙ୍କ ପାଇଁ ଆମେ ଜମିଦାର ବୁଲାଉଛୁ, ଏ ମାଳିର ରକ୍ତରେ ଆମ ବଗିଚାରେ ଫୁଲ ଫୁଟୁଛି, ଆଉ ତମେ ଏ ଫୁଲ ଭଳି ଝିଅଟାରେ ଇଜ୍ଜତ ଲୁଟି ନେଲ। ପଶୁ ଆଉ ତମ ଭିତରେ କଣ ଫରକ ରହିଲା? ପ୍ରେମ, ଦେବୀ ମାଙ୍କ ମନ୍ଦିରରୁ ସିନ୍ଦୁର ନେଇକି ଆସ। ଚୁମ୍କି, ଏଇଠିକି ଆସ। ସେ ଯୋଉ ହାତରେ ତମର ଇଜ୍ଜତ ନେଇଛନ୍ତି, ସେଇ ହାତରେ ତମକୁ ସିନ୍ଦୁର ପିନ୍ଧେଇବେ, ତମକୁ ସିନ୍ଦୁର ପିନ୍ଧେଇବେ। ଏଇଟା ହିଁ ମୋ ବିଚାର, ଏଇଟା ହିଁ ମୋ ବିଚାର, ଏଇଟା ହିଁ। ବିଜୟିନୀ, ତୋ ରାୟ ବଦଳେଇ ଦେ। ଆରେ ତୁ ଜାଣିନୁ ଜମିଦାର ମାନେ ଏମିତି ଅଏସ କରନ୍ତି? ଏ ଚାକର ଝିଅ ଆଉ ମାଲିକ ଭିତରେ ତ ଏମିତି ଖେଳ ସବୁବେଳେ ଚାଲେ। ଚୁପ୍, ଚୁପ୍, ଏକଦମ ଚୁପ୍, ଚୁପ୍, ଏକଦମ ଚୁପ୍, ଚୁପ୍। ଗରିବ ଝିଅ ଜମିଦାର ଘରର ଜାତିର ନୁହେଁ କନିଷ୍କ, ଇଜ୍ଜତ ସମସ୍ତଙ୍କ ପାଇଁ ସମାନ, ଗରିବ ଝିଅ ହଉ କି ଜମିଦାରର ଝିଅ। ଏ ବିଜୟିନୀ, ତୁ ପାଗଳି ହେଇଯାଇଛୁ, ତତେ ନ୍ୟାୟ ଫ୍ୟାୟ କରିବା ଆସେନି। ତମେ ବୁଝିପାରୁନ, ମୁଁ ନ୍ୟାୟ ଆଗରେ ନିଜ ପର ଧନୀ ଗରିବ କିଛି ଦେଖିପାରେନି। ସତ୍ୟର ଆଖିରେ ସମସ୍ତେ ସମାନ, ନ୍ୟାୟର ବିଚାର ସମସ୍ତଙ୍କ ପାଇଁ ଏକ, ସେ କ୍ଷମତାଶାଳୀ ହଉ କି ଧନୀ। ଏଇ ଝିଅର ଜାତି, ଧର୍ମ, ଧନ, ଦୌଲତର କୌଣସି ଗୁରୁତ୍ୱ ନାହିଁ। ମୋ ପାଖରେ ଯଦି କିଛିର ମୂଲ୍ୟ ଥାଏ, ତା ହଉଛି ତାର ଇଜ୍ଜତ, ତାର ପବିତ୍ରତା। କନିଷ୍କ, ତା ମଥାରେ ସିନ୍ଦୁର ପିନ୍ଧ। ମୁଁ ଏ ନ୍ୟାୟ ମାନିପାରିବିନି। ତାହେଲେ ପୋଲିସକୁ ଡାକିବାକୁ ପଡ଼ିବ। ସାନ ମାଲିକୀ, ଇଏ ଛାଡ଼ିବନି, ଆପଣ କାହିଁ ଏତେ ଝାମେଲା ଭିତରେ ପଶୁଛନ୍ତି? ସିନ୍ଦୁରଟା ପିନ୍ଧେଇ ଦିଅନ୍ତୁ, ଆମକୁ ପୋଛିବାକୁ କେତେ ସମୟ ଲାଗିବ? ଟିକେ ବୁଦ୍ଧି ଖଟାନ୍ତୁ। ଏବେ ବୁଦ୍ଧିର ସମୟ ନୁହେଁ, ଅନୁତାପର ସମୟ। ମୁଁ ରାଜି।
ପୁଟୁଳି ବାନ୍ଧିଛ, ସେଥିପାଇଁ ଦେଖିପାରୁନଥିଲ ପିସୀମା। ବାବା, ମୁଁ ନ୍ୟାୟର ଶପଥ ନେଇଥିଲି, ଅନ୍ୟାୟ ବିଚାର କରିପାରିଲିନି। ମୋ ନିଷ୍ପତ୍ତି ଯଦି ଆପଣଙ୍କୁ ଦୁଃଖ ଦେଇଥାଏ, ମୁଁ ନିରୁପାୟ। ମୁଁ ବି କହିଦଉଛି, ସେ ଛୋଟ ଲୋକର ଝିଅକୁ ମୁଁ ମୋ ବୋହୂ ରୂପରେ ଗ୍ରହଣ କରିପାରିବି ନାହିଁ। ବିଜୟିନୀ, ତୁ ତ କ୍ଷମତାର ଅପବ୍ୟବହାର କରୁଛୁ। ସେ ଠିକ କହୁଛନ୍ତି ମା। କଣ ଭାଉଜ ଆଜି ମୋ ଆଖି ଖୋଲି ଦେଇଛନ୍ତି, ଆଉ ମୋ ଅପକର୍ମ ପାଇଁ ମୁଁ ଆଜି ଲଜ୍ଜିତ। ଆସ ଚଙ୍କି, ଆସ ବାପା, ସମସ୍ତଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞା କରୁଛି ବାପା, ଚୁମ୍କିକୁ ମୁଁ ସାରା ଜୀବନ ଖୁସି ରଖିବା ପାଇଁ ଚେଷ୍ଟା କରିବି। ବାପା, ମୋତେ କ୍ଷମା କରିଦିଅନ୍ତୁ। ତୁମ ପାଇଁ ମୁଁ ଗର୍ବିତ ମା, ତୁମେ ମୋ ନିଷ୍ପତ୍ତିର ମର୍ଯ୍ୟାଦା ରଖିଛ। ତମେ ମୋ ବଡ଼ ଭାଇ, ହେଲେ ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ଯୋଉଟାକି କ୍ଷମଣୀୟ ନୁହେଁ। ତମେ ମୋତେ କ୍ଷମା କରିଦିଅ ଭାଇ। ନା ଭାଇ, ତୁ ତ ଭୁଲ ବୁଝିପାରିଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତୁ ଖୁସିରେ ରହ, ଭଲରେ ରହ। ଆଜି ମୁଁ ବହୁତ ଖୁସି, ଆଉ ଏସବୁ ତୋରି ପାଇଁ। ଆଉ ଏ ଖୁସି ମୌକାରେ ଗାଁ ଲୋକଙ୍କୁ ଗୋଟେ ଭୋଜି ଦିଆଯିବ। ମ୍ୟାନେଜର, ଖାଇବା ପିଇବା ନାଚ ଗୀତ ସବୁର ଆୟୋଜନ କର। ମୋ ଉତ୍ତରାଧିକାରୀ ହଉଛି ବିଜୟିନୀ ରାଜଚୌଧୁରୀ। ବିଜୟିନୀ ରାଜଚୌଧୁରୀ, ଆଜି ମୁଁ ମୋର ସବୁ ଅପମାନର ହିସାବ ନେବି। ତୋ ନାରୀ ଶକ୍ତିର ଅହଂକାର ଭାଙ୍ଗି ତୋ ମୁଣ୍ଡକୁ ମୁଁ ନୁଆଇକି ରହିବି। ବିଚାର କରୁଥିଲୁ ନା ତୁ? ଏଇଟା ତ ବିଚାର, ଦେଖ ତୋ ବିଚାର ପାଇଁ ଗୋଟେ ନିରୀହ ନିଷ୍ପାପ ଝିଅ କେମିତି ମରିକି ପଡ଼ିଛି। ଦେଖ, ନ୍ୟାୟର ଦେବୀ, ନ୍ୟାୟର ପ୍ରତିମା, ଏଇ ଦେଖ ତୋରି ପାଇଁ, ତୋରି ପାଇଁ ମୁଁ ଚୁମ୍କି ସବୁଦିନ ପାଇଁ ଛଡେଇଲୁ। ତମେ ପାଗଳ ହେଇଯାଇଛ, ଚୁମ୍କିକୁ ମୁଁ ମୋ ସାନ ଭଉଣୀ ଭଳି ଭଲ ପାଏ, ମୁଁ ତାକୁ କାହିଁକି ମାରିବି? ମୁଁ ଜାଣିଛି
मते फसाइबा पई तू ए सब करछु चुमकी को धमक दे मो नार तुमी छ रेप केस दबा पई चेष्टा कर आउ आज तक मारी भी देलु आउ मो मुंडरे तो अठा बोल ए जमीदारी को हातेबा पई तू मते बदनाम करी मो चुमकी को मारी तू मते बर्बाद करिया गुला कनिष को जानिनु कनिष रह जा किछ न जानिबा अगुरु दोष दबा उचित नहि जानिबा को किछ नहि छोटलो घर रे झियो त तेनु लोभट तार शक्ति की बड़ा हां मिछ सब मिछ पुलिस आसी तदंत कले सब मिछ सत धरा पड़ जबो ठीक अछि देखो पुलिस को देखो देखो केते बड़ बड़ कथा कहू छी ये कहे ए घर रो मान इज्जत बड़े या पई बड़ मते बर्बाद करी या मन शांति हे नि जे पुलिस ताकि ए राय चौधरी परिवार इज्जत को माटे मिसिया पड़ छी साथे साथे हां जी परचंत ए गां रे पुलिस आसनी हां हां जी मो घरे पापा मु भीतर जा कनिष्क तो भाऊ जेमिति पापा काम करथि ओले तो भाबु छु केमिति ए नाटक बंद कर कनिष्क शाबाश सिए तोते भी सिखे सरलानी ह तमे इठे कोन करछ जा बापा को पखकु जा कनिष तमर मो सहित जहाँ भी शत्रुता अच्छे तमे करो किंतु वर्तमान यही सब समय नुहे घर भीतर को जीवक दियो ना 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 तमन के छ मने मु तो हाथ जोड़ छी मते जीवक दियो प्लीज प्लीज मते जीवक दियो अच्छा ठीक अच्छे जीबू जीबू जे किंतु तो पई गोटे काम अच्छे तू जीबू जदि तू मोजोत्ता सफा करी मोजोत्ता सफा करी मोजोत्ता तमन केछि हवनी हो छटी को बेस तो हवनी जोता फोपड़ चो मैनेजर मुआजी तो थे चाकरी रु बाहर कर देबे या तो एठी कुकुर होई पाद चाटीबा अपेक्षा भुक्करे रही जीबा भलो मैनेजर चुप कर मु को मैनेजर फनेजर नुओ कोटे भौनी रो भाई आराम जाता मुआजी तो थे छड़ छड़ करिस बिजनी पापा के बहुत खराब हैले जल्दी आसो आसो कनिष्क देखुच कौन
को धक्का मारिए तू बाहर कर दे को धक्का मारिए तू बाहर कर दे को धक्का मारिए तू बाहर कर दे गहना पिंधिकी जाऊचु ए सब पर आम घर आसला बेले गोटे सस्ता साड़ी पिंधिकी आसी आकु सब धरिक टंग टंग चलु कथा कौन बुल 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 ए बुल ए महल रु विदा करी बाहर फोपाड़ी देवी देख आज से दिन आसी जाई छी तू एठु आज मुंड तळु करी चली छी ना आसन ना भूषण ना ए महल किछि भी नाही रानी ना चाकरणी विजयनी कनिष्क ए दुनिया रे जे त्याग करे से ही बड़ ए महल ए आसन मते राणी करेनी गाँ लोकों को भल पाइबा से मन को विश्वास मते राणी करिछि शासन करिबा को तमे भी चाहुछ मु भी चाहुछ किंतु फरक एतिकी तुमको आसन दरकार राज करिबा को हो मते गाँ लोकों को सेवा करिबा को आ रहिला मुंडो नोइबा कथा अन्याय अगरे ना केबे मो मुंडो नोइछि ना केबे नोइबो ना केबे नोइबो राजा जी
আমি বিজয়নীর বাবা মা। হ্যালো অন্নালো। কে বা তুমি? হ্যাঁ? কোড়া আইছো? বাহাগর পরটু ছিয়কো দেখি নতিলু। পিঠাপনা নেই কি আসতিলু? বন্ধু ঘর। বন্ধু? কি বন্ধু? যাও ওঠো। পিঠাপনা? পিঠাপনা? কি পিঠা? পিঠাটা ছোট। যাও। কোড়া আইছো। তোমার ঝিও সাগরে দেখাই পারিবনি সে গোটে খুঁটি সে মানুষ মারিছি তুমি পুরো বোপা মা দিয়ে তো যাক আইছ ষড়যন্ত্র করা যাও ঠু চালি যাও তা সাগরে দেখাই পারিবনি কই দউছি অল্লা যুক কৌটি কর কি কোন কহুছন্তি আপন আম ঝিও সহিত টিকে সেটি নাহি সে কৌটি অছি কি মরিছি কি বঞ্চিছি কি হজিছি আমি কিছু কই পারিবু তুমি একবারটু গল যাও পুরা শোষ লাগিলানি তন্টি পুরা শুখি গলানি বাবা মা আপন মানে ভালো আছেন্তি মো জিও কোটি আছে মারে বাবা মা খাইবুরে আম পেটকু দানা যাওনি তোরে অবস্থা দেখি সেটি তো রাজা রানী ভালি ছিল হেলে এঠি এঠি বি রানী ভালি আছে কা দয়ারে কি কা আশ্রয়রে মু রহিনি বাপা তুমি তো মতে পিলা দিনরু শিখেছ মনিষ যোটি বি থাও যদি সে অন্যর উপকার করে অসহায়র সেবা করে আউ মন যদি তার সপ্ত বড় হেইতাই সে হি আসল রানী আচ্ছা গাঁ লোক সব কেমতি অছন্তি তো নিজ কথা চিন্তা না করি সেমান কথা কোন ভাবুছু চাল মা মোর তো নিজ ঘর আছে তুমি দুই জন সেইটি রইব মা মতে এই সব কাম করতবা দেখি অসুবিধার দেখি তো কষ্ট পাউছ না মো উপরে তো ঝিও এই সব মো পাই কষ্ট নহ মতে যদি কিছু কষ্ট দেইতা তা হচ্ছে অন্যায় অন্যায় বিরুদ্ধে লড়িবাকু হলে বহুত বাধা বিঘ্ন সহিবাকু হয়ে কিন্তু শেষরে ন্যায়রে হি জয় হুয়ে বর্তমান মোর ধৈর্য ধরিবার সময় মতে আশীর্বাদ কর বাপা তুমি ব্যস্ত হুয়নি তোমার জয় বহুত ভালো মানুষ এবে তো সে পুরা ভালো হয়ে গেল মোর পুরা ধ্যান রাখছেন মৌসা আপনার জমা ব্যস্ত হতুনি যেটি প্রেম অছি সমস্ত প্রেম
ତାପରେ ଘରକୁ ଯିବା। हेलो, अरे सार के तले आसीबे कलेक्टर सार नुआ मैडम कौन मैडम जन जॉइन करेमा कौन गोटे अफिसर होगा ना कौन मल्लिके तू ये कौन कर तमें ये कौन कर सान मालिक को तमें कौ भणजा राइट योर बिहेवियर ए भणजा इंग्लिश कह ना मत कह अजगर ना लो अजगर ना मामू भी नहीं ओ फल दोकानी मु फल दोकानी ए भणजा सत कथा कह तोर कौन है तू एम हटात तो संबाल प्रजापति हेलु केमि मेरा दोस्त ये है टेलर फिल्मा भी बाकी है कौन है जी को निपुण चोड़ो एकड़ा निपुण चोड़ो एकड़ा कौन कहू रे ए फापुड़ा आड़े देखे
वेलकम मैम अभिनंदन कलेक्टर साहब तम सहयोग बिना ये सफलता संभव नथिला मु सब बड़े तम सहित छाई पर रहिबी तमे बहुत आगो को जाओ विजय हो अर्जुन बाबू यस मैम काली सुधा अमर डिस्ट्रिक्ट रो क्राइम रिपोर्ट रो सब स्टेटस मते दरकार यस मैम नमस्कार कलेक्टर साहिबा आम जिले में नुआ करी जॉइन कर थिबारु आपनकु अभिनंदन आपन बाहर को जांतु मो परमिशन नहीं कि भीतर को आसीबे आज जाए मते कहा को भेटिया पई अनुमति दरकार पड़ेनी मैडम मु मंत्री को घर को भी बिना परमिशन में पास जाए एटा मंत्री को घर न एटा कलेक्टर को ऑफिस बाहर को जांतु परमिशन पई आ को काम रे आछंती चीट पठांतु मालिके ये तो आसु आसु आपण को इज्जत नै सरलाणी आकु कु लुका खोल दे पारे अच्छा कलेक्टर मैडम मोर गोटे कथा कहिबार थिला हमार मैडम बोली छन कुकुर साथे कथा बोलबे ना अच्छा भणजा तू बंगला भी सिखि छु कोन कहिल ता माने कोन कहिल हमार मैडम कुकुर को साथे कथावार्ता करिवे नै कुकुर कुकुर के निजो निजे पचारे कि तो पिचा उंडाले लांजो बारतबो मैम भीतर को पठाओ आगे मैम आउट ओरियर किछ नै आसन एबे तो अभिनंदन देई परिबे ना अभिनंदन मु समस्तक सहित हाथ मिलाइनी मन मिसुथिले हाथ मिलेबा को भल लागे आ मते ठियाई कथा पई भल लागे आ जहा को निमंत्रण करा जाए ताकू आसन दिया जाए जे खोसामत करबा को आसंती ताकू से बाहर बसा जाए मो ना कर्णेश्वर राय चौधरी मो ना विजयनी राय चौधरी मो होचे अंचल रो सबुटर पड़ो जमीदार तम भली अनेक जमीदार एठी कलेक्टर को सलाम ठोकीबा को आसंती कलेक्टर साहेबा एठी की हजार कलेक्टर आछंती आ समस्ते पड़े जाय मु सही कलेक्टर नुहे चित्कार करी जहार पाटी चुप करे दे परबो सम्मान पाइबा को बा पैसा कमेबा को मु कलेक्टर हेइन हेइचि लोकों को सेवा करबा पाए न्याय र सुरक्षा पाए बुझिलो आउट आउट घृणा करुथबा मते सही पारु नथबा समस्ते मते फासी रे झुले देबा को चेष्टा करिवे चारि पटु आक्रमण हबो समस्तंकु स्वागत किंतु एई जिल्ला रे केवल मोर शासन चलिबो न्याय रो शासन कारण एबे पराजय रो दिन चली जाइछि आपण माने के व्यस्त होंतनी कलेक्टर आसी पहुंची जिवे नमस्कार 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 धन्यवाद समस्तंको मु नमस्कार कलेक्टर मैडम नमस्कार कोंतु ए गां रो समस्या कोन गां समस्या नै अनेक तरह ऑफिस को जाइछु दरखास्त मध्य देइछु हेले आमो गरीब मानक दुख केही भी सुनिलेनी आमो कष्ट केही भी बुझिलेनी आमरो विश्वास आपण किछि करिवे
कलेक्टर हिसाब रे मो क्षमता भितरे जहां हे परिबो मु निश्चय करबी आमो जियो बो माने पांच कुस बाट जाउ जे देगा पीवा पाणी आडिया पे वर्षा न होले बिलो बाड़ी सब सुखिला खेतर भी पाणी नाही कि पीवा पाई भी पाणी नाही दूषित पाणी पी रोग रे पड़ी मरु जनी मैडम रोग पाई तो औषध अछि हेलो सोस पाई की औषध अछि मा मु तमो पापा बयसर लोक मु तमो को अनुरोध करू छी आमो मान को बंचाओ मा आम मान को बंचाओ वर्षा न होले मरुडी पड़ू छी मरुडी पड़िले चाष तो हबनी लोके खाइबे कोन बंचिबे केमिति आज तो आउ केही भोक उपास रे मरिबेनी मु तहा हबा को देबेनी मु कथा दउ छी जे पर्यंत मु एई पदवी रे अछि जे पर्यंत मो हृदय रे स्पंदन अछि जे पर्यंत मो निश्वास रे प्राण अछि मु संपूर्ण निष्ठार सह आपण मानक सेवा करबी नमस्कार तते अपेक्षा करी छी समय दुनि जेहि तोर परिचय এইটা হচ্ছে প্রাইভেট ট্যাক্স আহা সমস্ত দিয়ন্তি যে ন দব তাহলে গাড়ি জীবনি তুই ভিতরকে যাবু পারমিট বার কর কালেক্টর পুলিশ লোকটা সববেলে হয়রান করছিলা এবে না মনে সরি ম্যাডাম মোর ভুল হয়ে গেছে মতে ক্ষমা কর দিও ম্যাডাম ক্ষমা সরি ম্যাডাম তুমি যা করছো দেশদ্রোহী কাম করছো মোর ভুল হয়ে গেছে ম্যাডাম তুমি সরকারি চাকরিয়া এমতি হাজার দুই হাজার লাঞ্চ নৌছো আর ব্যবসায়ী চারি গুণা দরে বিকি তাকে পয়সা উঠাউছো পরিণাম হচ্ছে এয়া কি মহঙ্গা বড়ছে লোকে মরুছে অফিসার রেস্ট হিম কনস্টেবল নাই ম্যাডাম ম্যাডাম বিজয় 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 নে বিজয় বাবা আপনা বাহার কো জানতো মো পারমিশন নেই কি ভিতর কো আসিবে মন মিশুলে হাত মিলেবা কো ভাল লাগে এইটা মন্ত্রী কো ঘর নহে এইটা কালেক্টর কো অফিস বাহার কো জানতো বাহার কো জানতো বাহার কো জানতো মো সেই কালেক্টর নহে চিৎকার করি যাহার পাটি চুপ করে দে পারিব সম্মান পাইবা কো বা পয়সা কমেবা কো মো কালেক্টর হেই নি হেইছি লোক কো সেবা করিবা পাই ন্যায় র সুরক্ষা পাই मो ना कनिष्क राय चौधरी मो ना विजयिनी राय चौधरी तम भाई अनेक जमीदार इटी कलेक्टर को सलाम ठोकवाक आस मु सही कलेक्टर नुहे चित्कार करी जहार पाटी चुप करे दे परिबो आउट आउट না
ନାଇଁ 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 ଲୋ ମାଟା ଲୋ କାନ୍ଦେନି ନାଇଁ ନାଇଁ ଚକୋଲେଟ୍ ଖାଇବୁ କୁରକୁରି ଖାଇବୁ ସବୁ ଖାଇବୁ ରହିଯା ଟିକେ ରହିଯା ମୁଁ ସୁନାଟା ଲୋ ସୁନାଟା ରହିଯା ଟିକେ ରହିଯା ଡ୍ରାଇଭର ମ୍ୟାଡାମ ଗାଡି ବ୍ୟାକ୍ କର ଯିଏ ଯାହା ପଚାରିବ ନା ଚୁପ୍ ରହିବୁ ଯଦି କିଛି ବି କହିଥିବୁ ନା ତତେ ଉପରକୁ ପଠାଇଦେବି ନହେଲେ ନାହିଁ କାନ୍ଦେ କାନ୍ଦେ ଦେଖ ମୋ ମାଟା ବା ତୁ ପଢ଼ିବୁ ଲୋକେ କହନ୍ତିନି ବିଦ୍ୟା ଟୋଇ ମହାଧନ ବାଳକେ କର ଉପାର୍ଜନ ନହେଲୁ ନାହିଁ ଛାଡ଼ିଦେଇ ଆସ ଆଜ୍ଞା ନମସ୍କାର କଣ ହେଇଛି ଏ ଦେଖିଲେ ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ ଦେଖୁନାହାନ୍ତି ଇଏ ମୋ କଥା ଜମାରୁ ବୁଝୁନି ଆପଣ ଟିକେ ବୁଝେଇ ଦେଲେ ମୁଁ କହୁଛି ତାକୁ ଚାଲେ ପାଠ ପଢିବୁ ସେ ମୋ କଥା ଜମାରୁ ବୁଝୁନି ଇଏ ମୋ ଭାଇଙ୍କ ଝିଅ କଥା କ'ଣ କି ମୋ ଭାଇ ଭାଉଛ ବାହାରେ ଚାକିରି କରୁଛନ୍ତି ତ ୟାକୁ ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି ମୁଁ ପାଖକୁ ନେଇକି ଯାଇଥିଲି ତା ମାମୁଁରେ ଛାଡ଼ିଦେବା ପାଇଁ ସେ ସେଇଠି ରହିକି ପାଠ ପଢିବ ଦେଖୁନାହାନ୍ତି ମୋ କଥା ଜମା ବୁଝୁନି ଖାଲି କାନ୍ଦୁଛି ଆପଣ ଟିକେ ବୁଝୁନାହାନ୍ତି ଟିକେ ବୁଝେଇ ଦିଅନ୍ତୁ ସତ କହୁଛ ତମେ ଏଇ ଦେଖନ୍ତୁ ଯଦି ମୋ କଥା ବିଶ୍ୱାସ କରୁନାହାନ୍ତି ତାକୁ ପଚାରୁନାହାନ୍ତି କଣ ମା ତୁ ପାଠ ପଢିବାକୁ ମନା କରୁଛୁ ଦେଖ ପାଠ ପଢିଲେ ତୁ ବଡ ମଣିଷ ହବୁ ନିଜ ଗୋଡରେ ଛିଡା ହବୁ ବଡ ଚାକିରି କରିବୁ ତୁ ପାଠକୁ ଜମା ଡର ନା ହେଲା ଯା ମା ଯା ଶକ୍ତିମାନ ବଞ୍ଚେଇ ଦେଲା ଝିଅକୁ ନେଇ ଗାଡ଼ିରେ ବସା ଝିଅ ଭଉଣୀକୁ ଏମିତି ଦଲାଲକୁ ବିକି ଦେଇପାରିବୁ ତୁ ତୁ ଟଙ୍କା ପାଇଁ ଛୋଟ ଛୋଟ ଛୁଆଙ୍କୁ ଚାଲାଣ କରୁଛୁ ତତେ ଆଜି କେହି ବଞ୍ଚେଇ ପାରିବେନି तदात्मानं सृजम्यहं परित्राणाय साधूनं विनाशाय च दुष्कृतं धर्मसंस्थापनाथाय संभवामि युगे युगे संभवामि युगे युगे संभवामि युगे युगे मौसी ଏଇଠି ବ ଏଇଠି ବ ମାଉସୀ ତମେ ଏଇଠି ବସିଥାଅ ମୁଁ ଦେଖୁଛି ଭିତରେ କେମିତି କଣ ତମର ଭତ୍ତାଟା ବ୍ୟବସ୍ଥା କରୁଛି ଆରେ ପୁଅ ଆଜି ମୋର ଭତ୍ତା ମିଳିବ ଟି ଦେଖେ ମାଉସୀ ମୁଁ ବର୍ଷେ ହେଲାନି ତୁଆରି କାମରେ ଦୌଡି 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 ମୋ ଚପଲ ଛିଣ୍ଡିଗଲାଣି ଚାରିଆଡେ ଖାଲି ମୁଁ ତମରି କାମରେ ଦୌଡୁଛି ତାପରେ ଆଗରୁ ଯୋଉ କଲେକ୍ଟର ଥିଲା ସେ କଲେକ୍ଟରଟି ଗୋଟେ ପ୍ରକାରେ ଅଜଗର ନାଁ ଶୁଣିଲେ ସେ କାମ କରୁଥିଲା ଏବେ ଯୋଉ କଲେକ୍ଟର ଆଇଛନ୍ତି ସେ ହଉଛନ୍ତି ଲେଡି କଲେକ୍ଟର ହେଲା କି କାହାକୁ ପାଖରେ ପୁରେଇ ଦଉନାହାନ୍ତି ଭାରି କଡା ତଥାପି ମୁଁ ଚେଷ୍ଟା କରୁଛି ତମେ ଏଇଠି ବସିଥାଅ ତମ ନାଁ କୁଞ୍ଜଲତା ପ୍ରଧାନ ତୁ ଏ କାଗଜ ଧରିଥା ମୁଁ ଭିତରୁ ଆଉଛି ଆଚ୍ଛା ମାଉସୀ ଅଛି 100 ଟଙ୍କା ଦେଲୁ ଭିତରେ ଦେଇଥିବା ହଉ ନିଅ ହଉ ତମେ ଏଇଠି ବସିଥାଅ ହାଁ କୁଆଡ଼େ ଯିବନି ନା
ବାର୍ଦ୍ଧକ୍ୟ ଭତ୍ତା ସରକାର ଦେଉଛନ୍ତି ଅସହାୟ ବୁଢା ବୁଢୀ ମାନଙ୍କ ପାଇଁ, କିନ୍ତୁ ସେ ଟଙ୍କା ସେମାନଙ୍କ ପାଖକୁ ନ ଯାଇ ପଶୁଛି ଦଲାଲଙ୍କ ପକେଟରେ। ଲୋକଙ୍କ ଟ୍ୟାକ୍ସରୁ ତମେ ଦରମା ପାଉଛ ଆଉ ପୁଣି ସେଇ ଲୋକଙ୍କ ଧାନକୁ ଚଳୁ କରିବାରେ ଲାଗିଛ। କଣ ତମ ନା? ମେମେ କହୁଛୁ, ସିଧା ସିଧା କହ। କୀର୍ତ୍ତି ରଞ୍ଜନ ଦାସ। ଏଥିରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି? ତମ ନା କଣ? କେତେ ମଲ ଲୋକଙ୍କ ନାଁରେ ଭତ୍ତା ଉଠାଉଛ? କେତେ ଫଲ୍ସ ନାଁ ଅଛି? ପ୍ରେମ ଲିଷ୍ଟ କର। ୟେସ୍ ମ୍ୟାମ୍। ସସ୍ପେଣ୍ଡ ଲେଟର। ମୋ ଡିଷ୍ଟ୍ରିକ୍ଟରେ ଶାସନ ଅର୍ଥ ସେବା, ଲୋକଙ୍କ ସେବା। ନାଓ ଗେଟ୍ ଲଷ୍ଟ। କଲେକ୍ଟର ହବ ତ ଏମିତି। ସିଏ ଯାହା ହଉଛି ସତେ ଯେମିତି ଜିଅନ୍ତା ବାଘୁଣୀ। ଅଳ୍ପକେ ବଞ୍ଚିଗଲା। ଆଲୋ ଅନ୍ନାଲୋ, କି ବାଘୁଣୀ ବା, ମୁଁ କେତେ କେତେ ବାଘୁଣୀ ଦେଖିଛି ବୁଝିଲୁ। ଅସଲ ବାଣୁଆ ହାବୁଡ଼ରେ ସେ ପଡ଼ିନି। ଆଲୋ ବୁଢ଼ୀ, ତୁ ତ ଘରେ ବସିଛୁ, ତୁ କେମିତି ଜାଣିବୁ? ତୁ ସିନା ସେଠିକି ଯାଇଥିଲେ ଜାଣିଥାନ୍ତୁ। ସେଟର କରୁ କରୁ ଥରୁଟେ ଖସିଗଲା ବୋଲି ଭାବୁଛି ଜଙ୍ଗଲଟା ତାର। ହଁ, ଜଙ୍ଗଲର ରାଜା ସିଂହ ବୋଲି ସିଏ କଣ ସେ କଥା ଜାଣିଲାଣି? ତାର ଗୋଟେ ବନ୍ଦୋବସ୍ତ କରିବାକୁ ପଡିବ, କାହିଁକି ନା ଲୋକମାନେ ତାକୁ ସମର୍ଥନ କରୁଛନ୍ତି, ସେଇଥିପାଇଁ ତାର ସାହସ ବଢି ଚାଲିଛି। ଆଲୋ ଅନ୍ନାଲୋ, ବୁଝିଲୁ, ସେ ଯେମିତି ଫଡ଼ଫଡ଼ ହଉଛି ନା, ତା ଡେଣାକୁ କାଟିଦେଲେ ଯେଉଁମାନେ ତାକୁ ମୁଣ୍ଡାଇ ନାହାନ୍ତି ସେମାନେ ତାକୁ ବଳେ ତଳେ କଚାଡି ଦେବେନି। ଅନ୍ନାଲୋ, ବାଘ ଯିଏ ଦେଖିଛି ଦର କଣ ସିଏ ଜାଣିଛି? ଏଠି ଘରେ ବସି ପାନ ଚୋବେଇଲେ କଣଟା? ଭଗିଆକୁ ଆରେଷ୍ଟ କରିଦେଲା, ୟାପରେ ତୋ ପାଣି ଅଜଗର ତୋ ପାଣି, ତାପରେ ସିଏ ଆସିକି ମୋ ପାଖରେ ପହଞ୍ଚିଯିବ। ଅଜଗର କିଛି ଗୋଟେ ପ୍ଲାନ ଭାବ, ଅଜଗର କିଛି ଗୋଟେ ପ୍ଲାନ ଭାବ। କିଣି ଦେବି ତାକୁ ମୁଁ, ଗୋଟା ପଣେ କିଣି ଦେବି। ଅଛି ମୋ ପାଖରେ ବଢିଆ ଆଇଡିଆ ଅଛି। ତୁ ପୁଣି ରାସ୍ତାରେ ଆସିକି ଠିଆ ହବୁ ବିଜୟ, ଦିନ ଗଣିବା ଆରମ୍ଭ କର। ଭଦ୍ର ମୁଖା ପିନ୍ଧି ଲୋକଙ୍କୁ ଭୁଆ ବୁଲୁ, କଣ ନା ମୁଁ କଲେକ୍ଟର କଲେକ୍ଟର ହେଇଛି। ଏଇମାନଙ୍କ ପାଇଁ ଆମ ଭଳିଆ ସାଧାରଣ ଲୋକ ଆଜି ହଇରାଣ, କଲେକ୍ଟର ହେଇଛନ୍ତି କଲେକ୍ଟର। ଦେଖ ଦେଖ କେଡ଼େ ସୁନ୍ଦର ଚେହେରା, ଦେଖ ହିନ୍ଦୀ ଫିଲ୍ମ ହିରୋଇନ ଭଳିଆ। ଆରେ କୁହ ଭାଇ, ମୋ ସାଙ୍ଗରେ ସ୍ୱର ମିଶାଅ, ନ୍ୟାୟ ଦରକାର ନ୍ୟାୟ। ଏଇମାନଙ୍କ ପାଇଁ ଆମ ଭଳିଆ ସାଧାରଣ ଜନତା ଆଜି ଭୋକ ଉପାସରେ ମରୁଛନ୍ତି। ଆରେ ଛିଡ଼ା ହେଇଛନ୍ତି କଣ? ଆରେ ଆସ ମୋ ସାଙ୍ଗରେ, ଜିଲ୍ଲା ହର୍ତାଳ କର, ତାକୁ ସସ୍ପେଣ୍ଡ କର, ଜଲ୍ଦି ଆକୁ ଏଠୁ ବିଦା କର। ମ୍ୟାଡାମ କୁହନ୍ତୁ, ଆରେ ଭାଇ କହୁନ କାହିଁ ଆମକୁ ନ୍ୟାୟ ଦରକାର ନା ନାହିଁ? ଆରେ କୁହ ଭାଇ, ମୋ ସାଙ୍ଗରେ ସ୍ୱର ମିଶାଅ, ନ୍ୟାୟ ଦରକାର ନ୍ୟାୟ। ଆଜ୍ଞା ନମସ୍କାର। ଠିକ ଠିକ ଠିକ, ବିପଦର ବନ୍ଧୁ ହିଁ ଆପଣ, ଦେଖିଲ ପୋଲିସ ଯେ ପୋଲିସ, କୋଉ କୋଉ ହେଇ ସାଙ୍ଗେ ସାଙ୍ଗେ ହାଜର। ଆଉ କାହିଁ ଡେରି କରୁଛନ୍ତି, ଆଙ୍କୁ ଶୀଘ୍ର ବାନ୍ଧିକିରି ନେଇଯାଆନ୍ତୁ। ଆଡ଼େ କଣ ଆଉଛନ୍ତି ଆଜ୍ଞା, ସାଡ଼େ ତାଙ୍କୁ ଆରେଷ୍ଟ କରନ୍ତୁ। ଆରେଷ୍ଟ ତ କରିବି, ହଁ, କିନ୍ତୁ ତାଙ୍କୁ ନୁହେଁ, ଆଉ ତମକୁ। ମୋତେ? ହଁ, କାହିଁକି, ମୁଁ କଣ କଲି କି? ତମେ ଯୋଉ ଭିତରେ ସବୁ ନାଟକ କରିଛ ତା ସବୁ ସିସିଟିଭିରେ ରେକର୍ଡ ହେଇଯାଇଛି।
କ୍ୟାମେରାଟା ଆ ଭିତରେ ଥିଲା କନଷ୍ଟେବଲ ୟେସ୍ ସାର୍ ଆରେଷ୍ଟ କର ୟାକୁ ଏ ସାର୍ ମୋତେ ଗୋଟେ ଛୋଟ ରୁମାଲ ଦିଅନ୍ତୁ ଏ ମୁହଁରେ ପକେଇଦେବି Better luck next time. All the best. Thank you, officer. Right. Hello. Engineer Samal speaking. Basudevpur aur Rohanpur school ra aaj jaye kaam hoi ni kahenge? Madam, hei jibo madam, jaldi hei jibo madam. Jaldi ta kebe apana karo. Pila mane bhanga school re patho padbe aur apana karo jaldi ta 4 mas helani hei paruni. Madam, ei ei week re hei jibo madam. Ei week re nuhe, aaji. Aaji jodi school kaam start na hela, tahale kali thu apana ko office re school chalibo. Aur apana office karibe se bhanga ghar. He bhagavan. ଭାଉଜା ଆପଣ ଜାଣିଛନ୍ତି ଲୋକେ କଣ କହୁଛନ୍ତି ଜାଣିଛନ୍ତି ଲୋକେ କହୁଛନ୍ତି ଅଞ୍ଚଳକୁ ଗୋଟେ ବାଘୁଣୀ ଆଇଛି ବାଘୁଣୀ ପୁରା ସମସ୍ତଙ୍କୁ ଛାନିଆ କରୁଛି କେଲବେଲ କରୁଛି ପ୍ରେମ ଆଜ୍ଞା ମତେ ଗୋଟେ କଥା କହିଲ ଆଜ୍ଞା ତମେ କେତେବେଳେ ବିଜୟିନୀଙ୍କୁ ମ୍ୟାଡାମ ଡାକୁଛ ଆଉ କେତେବେଳେ ଭାଉଜ ଡାକୁଛ ମୁଁ ଆକ୍ଚୁଆଲି ବୁଝିପାରୁନି ତୁମେ ଏମିତି କାଇଁ କରୁଛ ମାନେ ଆକ୍ଚୁଆଲି ଯେତେବେଳେ ଘରେ ରହୁଛି ଭାଉଜ ଆଉ ଯେତେବେଳେ ଅଫିସରେ ଥାଏ ପିଏ ହିସାବରେ ମ୍ୟାମ୍ ଆଉ ରାଜ ପରିବାର ହିସାବରେ ରାଜଜେମା କିନ୍ତୁ ଲୋକମାନେ ତାଙ୍କୁ ମସ୍ତ ଉପାଧି ଦେଇଛନ୍ତି ବାଘୁଣୀ ସିଂହ ବାହିନୀ ପ୍ରେମ ମୁଁ ତମକୁ ବାଘୁଣୀ ଭଳିଆ ଦେଖାଯାଉଛି ଆରେ ନା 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 ବାଘୁଣୀ ନୁହେଁ ମ ସିଂହ ବାହିନୀ ପୁରା ସାକ୍ଷାତ ମା ଦୁର୍ଗା ମ୍ୟାଡାମ ସାରଙ୍କୁ ଦେଖା କରିବା ପାଇଁ କିଏ ଜଣେ ଆସିଛନ୍ତି ମତେ ତାଙ୍କ ଭିତରକୁ ନେଇ ଆସ ସାର୍ ଆଜି କେତେ ଦିନ ପରେ ମୁଁ ମୋ ଭାଇ ଆଉ ଭାଉଜଙ୍କୁ ଦେଖୁଛି ଓଭର ଆକ୍ଟିଂ କରୁଛି ଭାଇ ମୁଁ ସତ କହୁଛି ଭାଇ ଆଜି ଆଜି ମୋ ଆଖି ପବିତ୍ର ହେଇଗଲା ଭାଇ କ'ଣ ପାଇଁ ଆସିଛ କୁହ ଭାଉଜ ମୁଁ ମୋ ଭୁଲ ବୁଝିପାରିଛି ଆସିଛି ଭାଇ ଆଉ ତମକୁ ଆଜି ଘରକୁ ଫେରାଇ ନେବା ପାଇଁ ଭାଇ ଭାଇ ଭିତରେ କଳି ହୁଏ ମାନ ଅଭିମାନ ହୁଏ ହେଲେ ମଶାଣି ଯାଏ କ'ଣ ସେ କଥାକୁ ଧରି ବସନ୍ତି ଭାଉଜ ମୁଁ ମାନୁଛି ଭାଉଜ ମୁଁ ତମକୁ ବହୁତ କଷ୍ଟ ଦେଇଛି ତମ ପ୍ରତି ବହୁତ ଅନ୍ୟାୟ କରିଛି ବହୁତ ଅବିଚାର କରିଛି ସେଥିପାଇଁ ମୁଁ ଅନୁତପ୍ତ ଭାଉଜ ଭାଉଜ ଏ ଭୁଲର କ'ଣ ମୋର କ୍ଷମା ନାହିଁ ଦେଖିବା କୋଉ ପାଣି କୁଆଡ଼େ ଯାଉଛି ଭାଇ ବାପା ମାଙ୍କ ବାହାଘରକୁ 30 ବର୍ଷ ପୁରିବାକୁ ଯାଉଛି ଏ ବର୍ଷ ମୁଁ ଭାବୁଥିଲି ଆମେ ଦୁଇ ଭାଇ ଏକାଠି ହେଇ ତାଙ୍କୁ ତାଙ୍କ ଜୀବନର ସବୁଠାରୁ ବଡ଼ ଗିଫ୍ଟ ଦେବା ଏ ତ ବହୁତ ଖୁସିର କଥା ବାପା ଚାହୁଁଛନ୍ତି ତମେ ଘରକୁ ଫେରି ଆସ ଆମେ ବି ଆଉ ଲୋକଲଜ୍ଜା ସହିପାରୁନୁ ଭାଇ ଆଉ ମା କହିଛି ତୁ ଯେମିତି କର ଯାହା କର ମୋ ବଡ଼ ପୁଅ ଆଉ ବୋହୂକୁ ଘରକୁ ନେଇ ନିଶ୍ଚୟ ଆସିବୁ ଭାଇ ଭାଉଜ ତମର ଯାହା ଶାସ୍ତି ଦେବାର ଅଛି ମୋତେ ଦିଅ ମୁଁ ସବୁ ମାନିଯିବି ଆଉ କେବେ କିଛି ଭୁଲ କରିବିନି ପ୍ଲିଜ୍ ତମେ ଦୁଇ ଜଣ ଘରକୁ ଚାଲ ନା ମନା କରନି ପ୍ଲିଜ୍ ଆରେ ତୁ ସେମିତି କାହିଁ କହୁଛୁ ମା ବାପାଙ୍କର ଏତେ ବଡ଼ ଖୁସି ଦିନରେ ଆମେ କ'ଣ ନ ଯାଇକି ରହିପାରିବୁ ତୁ ଜମା ବ୍ୟସ୍ତ ହନି ଆମେ ନିଶ୍ଚୟ ଯିବୁ ଭାଇ ନମସ୍କାର ଭାଉଜ ଆସୁଛି
ଆନିଭର୍ସରୀ ସତରେ ଆଜି ମୁଁ ବହୁତ ଖୁସି ମୋ ପୁଅ ବୋହୁ ଘରକୁ ଫେରି ଆସିଛନ୍ତି ସତରେ କନିଷ୍କ ଏ ବିବାହ ବାର୍ଷିକରେ ତୁ ମୋତେ ସବୁଠୁ ଦାମୀ ଉପହାର ଦେଇଛୁ ଏଇ ରାତି ରାତି ଅନିଦ୍ରା ହେଇକି ମୁଁ ଏ ଦିନକୁ ଅପେକ୍ଷା କରିଥିଲି ବାପା ଏ ଖୁସି ମୁହୂର୍ତ୍ତରେ କନ୍ଦେଇବ ନା କଣ ଆରେ ସମସ୍ତେ ମଜା କର ମସ୍ତି କର ପିସୀମା ଆରେ ମିଠା ନେଇକି ଆସ ଦିଅ ମିଠା ସମସ୍ତଙ୍କୁ ଦିଅ ଆଲୋ ନାଲୋ ଆଲବା ତୁ ହଉଛୁ ଏ ଘରର ବଡ ବୋହୁ ତୁ ଆଗ ମୁହଁ ମିଠା କର ଚଟନେ ନାଇଁ ପିସୀମା ମୁଁ ସିନା ବଡ ବୋହୁ କିନ୍ତୁ ଆପଣ ଆମ ପରିବାର ଭିତରେ ସବୁଠୁ ବଡ ଆଗ ଆପଣ ଖାନ୍ତୁ ଅନାଲୋ ନାଇଁ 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 ଲବା ଅନାଲୋ ମୋ ପା ଚିନି ବଢିଛି ହଁ ଆପଣଙ୍କର ସୁଗର ଅଛି ହଁ ହଁ କେତେ ନା ଅନାଲୋ କେତେ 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 କଣ ଅନାଲୋ ମୋର 600 କି 700 ଅଛି ଏଥିରେ ତ ମଣିଷ ମରିଯିବା କଥା ଅନାଲୋ ଇଏ କି କଥା ପ୍ରେମ ତମେ ଡକ୍ଟରଙ୍କୁ କଲ୍ କଲ ଇମିଡିଏଟଲି କଲ୍ କର କିଛି ହବନି ବ୍ୟସ୍ତ ହୁଅନ୍ତୁନି ଜୁସ୍ ଟା ଆଗ ପିଇଦେଲେ ମୁଣ୍ଡ ଥଣ୍ଡା ହେଇଯିବ ତା ଭିତରେ ଡକ୍ଟର ଆସିଯିବେ ନାଇଁ ନାଇଁ ଇଏ କଣ ବା ଅନାଲୋ ଇଏ ମୋର ବା ଖାଇବା ନଳେ ଶୁଖି ଯାଇଛି ମୋର ବା ତଣ୍ଟିରେ ଗଳିବନି ଏଗୁଡାକ ନା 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 ତାମାନେ ତାକୁ ବି କାଟିବାକୁ ପଡିବ ପ୍ରେମ କଲ୍ ଦ ଡକ୍ଟର ଇମିଡିଏଟଲି ୟେସ୍ ମ୍ୟାମ୍ ସର୍ ଅନାଲୋ ମ୍ୟାମ୍ ଡକ୍ଟର କହିଲେ ତାଙ୍କ ତଣ୍ଟିରୁ ପୁରା ନାଡ କାଟିକି ବାହାର କରିଦେବାକୁ ପଡିବ ମାଲୋ ପ୍ରେମ ତମେ ଆମ୍ବୁଲାନ୍ସ କୁ ଡକାଓ ୟେସ୍ ମ୍ୟାମ୍ ନା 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 କା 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 କାନି ମୁଁ ଥରିଲାଣି ମୋ ଥର ଉଠୁଛି ମୋ ତ ଥର ଉଠିଲାଣି ନା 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 ହେଲେ ମରିଯିବ ପିସୀମା ଏତେ ସବୁ ହେଲାଣି ତମେ ଡକ୍ଟର ଦେଖାଉନ ଏମିତି ହେଲେ ଆଉ ସପ୍ତାହେ କି ଦି ସପ୍ତାହ ଆୟୁଷ ପ୍ରେମ ଡକ୍ଟରଙ୍କୁ ଜଲ୍ଦି କୁହ ବଡ ଇଞ୍ଜେକ୍ସନ ନେଇକି ଆସ ଓକେ ମ୍ୟାମ୍ ନହେଲେ ବାଟରେ ତାଙ୍କର କିଛି ହେଇଯିବ ନାଇଁ ମରିଯିବି ଯାହା ଯାହା ସବୁ କହୁଛି ମାନେ ମୁଁ ସବୁ ମିଛ କହୁଛି ତାହେଲେ ମିଠାଟା ଖାଇଦିଅ ମୁଁ ଜାଣିଥିଲି ମୋତେ ମାରିବା ପାଇଁ ତମେ ଏଥିରେ ବିଷ ମିଶେଇଛ କନିଷ୍କ ତୁ ଏତେ ତଳୁ ଖସିଗଲୁ ଶେଷରେ ଆମ ସାଙ୍ଗରେ ବି ନିଜ ମା ବାପା ସାଙ୍ଗରେ ବି ଛଳନା କରୁଛୁ ଛଳନା ତ ସାମାନ୍ୟ କଥା କ୍ଷମତା ହାସଲ କରିବା ପାଇଁ ବାପୁ ମାଙ୍କୁ ବି ବଳି ଦେବାକୁ ପଡେ କନିଷ୍କ ତତେ ଜନ୍ମ ଦେଇଛି ବୋଲି ମୋ ଗର୍ଭରୁ ମତେ ଲାଜ ଲାଗୁଛି ଚାଲ ବାପା ଉଠ ବାପା ଠିକ ଅଛ କନିଷ୍କ ତମେ ମୋତେ କହିଥିଲେ ମୁଁ ତମକୁ ସବୁ ସମ୍ପତ୍ତି ଖୁସିରେ ଖୁସିରେ ଏଠୁ ଦେଇ ଚାଲି ଯାଇଥାନ୍ତି ହାତ ପାତିବି
ମୁଁ ଯାହା ଚାହେଁ କଳେବେଳେ କୌଶଳ ହାସଲ କରେ। ତତେ ମୋହନରୁ ବିଦାୟ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି, ଆଉ ସେଇଥିପାଇଁ ଚୁମ୍କିକୁ ମାରିଦେଇ ମୁଁ ତୋ ମୁଣ୍ଡରେ ଅଠା ବୁଲିଦେଲି। ହେଲେ ମୁଁ ଗୋଟେ ଭୁଲ କରିଦେଲି, ମୁଁ ତତେ ନ ମାରି ଛାଡ଼ିଦେଲି, ଆଉ ଆଜି ପୁଣି ତୁ ବଞ୍ଚିଗଲୁ। ହେଲେ କେତେ ସମୟ ଯାଏଁ ତୁ ବଞ୍ଚିବୁ? କେତେ ଦିନ ଯାଏଁ ବଞ୍ଚିବୁ ତୁ? ଧୀରେ ଧୀରେ ନାଇଁ ଚଲ ଚାଲ ଚାଲ ସେଠି କେଉଁଠି ଆଲୁ ଚାଲ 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 ତତେ ମୁଁ କଣ କହୁଛି ଶୁଣାଯାଉନି ଚାଲ ଚାଲ ମୁଁ ଯିବିନି। ଯିବୁନି? ତୁ ଜାଣିଛୁ ତୋ ନଗଲେ ମୁଁ କଣ କରିପାରେ ବୋଲି। ଚାଲ ଗୁଳି ମାରିବ ମାର। ମାନେ ମତେ ଚ୍ୟାଲେଞ୍ଜ କରୁଛୁ? ଦେଖ ଦେଖ ମନେ ରଖ, ଅନ୍ୟାୟ ଯେତେ ଦୂର ଯାଇକି ଲୁଚିବାକୁ ଚେଷ୍ଟା କଲେ ବି ନ୍ୟାୟର ହାତ ତାଠୁ ବି ଲମ୍ବା କନିଷ୍ଠ। ଦିନେ ତମେ ଶପଥ କରିଥିଲ ମତେ ଏଇ ମହଲରୁ ବାହାର କରି ଫୋପାଡ଼ି ଦେବାକୁ, ସେଦିନ ମୁଁ ବି ଶପଥ କରିଥିଲି ଅନ୍ୟାୟ ବିରୁଦ୍ଧରେ ଲଢ଼ି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ, ଆଉ ଆଜି ସେଦିନ ଆସିଯାଇଛି, ସତ୍ୟର ଜୟ ହେଇଛି। ତମ ଅପରାଧର ଖେଳ ଖତମ କନିଷ୍କ। ଇନ୍ସପେକ୍ଟର ଆରେଷ୍ଟ ହିମ। ବଢ଼ିଆ ମ୍ୟାଡାମ, ସେ ଜାଣିନଥିଲେ ସିଏ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯାଇଛେ। କନିଷ୍କ ବାବୁ ସୁପର। ପ୍ରତ୍ୟେକ ବର୍ଷ ପରି ଆପଣ ଏ ବର୍ଷ ବି ମାଙ୍କ ଆଳତୀ କରିବେ। ପୁରୋହିତେ, ଆଳତୀର ପ୍ରଥମ ହକଦାର ମୋ ବୋହୁ ବିଜୟିନୀ, କାରଣ ସେ ଏବେ ଜମିଦାର ଆସନରେ ବସିସାରିଛି। କ୍ଷମା କରିବେ ବାବା, ମୋର ଗୋଟେ ଅନୁରୋଧ ଅଛି। ମୁଁ ଏବେ ଜିଲ୍ଲାର କଲେକ୍ଟର ଅଛି, ହୁଏତ ବଦଳି ହୋଇ ରାଜ୍ୟ ବାହାରକୁ ବି ଯାଇପାରେ, ସେତେବେଳେ ଆମ ଜମିଦାରୀ ଲୋକଙ୍କ ସୁଖ ଦୁଃଖ ବୁଝିବା ହୁଏତ ମୋ ପାଇଁ ସମ୍ଭବ ହବନି, ତେଣୁ ଆପଣଙ୍କ ଅନୁମତି ନେଇ ମୁଁ ସେ ଦାୟିତ୍ୱ ଆପଣଙ୍କ ବଡ଼ ପୁଅକୁ ଦେଉଛି, ସମ୍ରାଟ ରାୟ ଚୌଧୁରୀ। Thank you.
ସତ୍ୟ ସାମ୍ନାରେ ସମ୍ପର୍କର ସ୍ଥାନ ନାହିଁ। ଅନ୍ୟାୟ ବିରୁଦ୍ଧରେ ନ ଲଢ଼ି ନୀରବ ରହିଲେ ଜଣେ ଅନ୍ୟାୟର ଅଙ୍ଗ ପାଲଟିଯାଏ, କିନ୍ତୁ ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ଲଢ଼େ, ସିଏ ହିଁ ନୂଆ ଇତିହାସ ସୃଷ୍ଟି କରେ। Springtime after the cold has moved on, the first steps we take towards healing are the ones we wished we'd taken after the world is gone. It gets too big.